My dear students, today I read about the topic in the non-detailed part of our 10th class, a tiger in the house. ଦଶମ ଶ୍ରେଣୀ ଯୋଉଟା କ'ଣ ଫାଷ୍ଟ ଷ୍ଟୋରିର ଫାଷ୍ଟ ଷ୍ଟୋରି କ'ଣ ଏ ଟାଇଗର ଇନ୍ ଦ ହାଉସ୍। ତ ଟାଇଗର ଇନ୍ ଦ ହାଉସ୍ ମିନ୍ସ କ'ଣ ହାଉସ୍ରେ କ'ଣ ଅଛି ଗୋଟେ ଭାଗଟି ରଖାଯାଇଥିଲା। ତାପରେ ଯୋଉଟା କ'ଣ ଷ୍ଟୋରିଟାକୁ ପଢ଼ିବା। ତ ଷ୍ଟୋରିଟାକୁ ପଢ଼ିବା ପୂର୍ବରୁ ତମେ କହିବ ଗୋଟେ କ୍ୱେଶ୍ଚିନ୍ ମୋତେ କମେଣ୍ଟ ସେକ୍ସନ୍ ମୋତେ ରିପ୍ଲାଏ ଦେବ ସମସ୍ତେ। ଦ ଟାଇଗର ଇଜ୍ ଏ ଡୋମେଷ୍ଟିକ୍ ଆନିମଲ୍ ଅର୍ ନଟ୍। ବାଘ ଗୋଟେ ଗୃହପାଳିତ ପଶୁ କି ନାହିଁ, ଯେଉଁଟା କ'ଣ ତମେ କମେଣ୍ଟ ସେକ୍ସନ୍ରେ ମୋତେ ଆନ୍ସର୍ଟା ଦେଇପାରିବନି। ଯଦି ୟେସ୍ ତ ଏନି ପାର୍ଟିକୁଲାର ରିଜନ୍, ଯଦି ନ ଦେନ୍ ଏନି ପାର୍ଟିକୁଲାର ରିଜନ୍। ସମଟାଇମ୍ସ ଦେଖିଥିବ କେତେଜଣ ଲୋକମାନେ ଯେଉଁଟା କ'ଣ ଭାଗ ମଧ୍ୟ ପଶିଥିବେ, ଆଉ ସମଟାଇମ୍ସ ମଧ୍ୟ ଦେଖିଥିବ ଭାଗକୁ କିଛି ଲୋକମାନେ ଯେଉଁଟାକି ରଖିନଥିବେ, ଯେଉଁଟାକି ସେମାନେ ଜଙ୍ଗଲରେ ରହିଥାନ୍ତି ହେଲା। ତ ମୋତେ ଆନ୍ସର୍ ଦେବ ହେଲା, ଯେ ରଖିଲେ ଭଲ ନା ଖରାପ, ମାନେ ଡୋମେଷ୍ଟିକ୍ ଆନିମଲ୍ ଆଉ ନଟ୍। ଯଦି ୟେସ୍ ଦେନ୍ କମେଣ୍ଟ ସେକ୍ସନ୍ରେ ତା'ର ପର୍ଟିକୁଲାର ରିଜନ୍ ଦେବ, ତ ମୁଁ ରିଡ଼୍ କରିବି। ଯାହାର ସକ୍ସେସ୍ ଥିବ ମାନେ ପଏଣ୍ଟଟା, ତାକୁ ମୁଁ କ'ଣ କମେଣ୍ଟ ସେକ୍ସନ୍ରେ ପିନ୍ ଦେବି ହେଲା। ତ ପ୍ରଥମେ କ'ଣ କରେ, ଯେଉଁଟାକି ଷ୍ଟୋରିଟାକୁ ପଢ଼ିବା ହେଲା। ତ ପାଠ ନାଁ କ'ଣ, ଦ ଟାଇଗର ଇନ୍ ଦ ହାଉସ୍। ତ ଆର ପ୍ରଥମେ ଲେଖିଥିଲେ କି ଟାଇଗର ଇନ୍ ଦ ହାଉସ୍ ନା କ'ଣ ରକ୍ସକିନ୍ ବଣ୍ଡ ହେଲା। ରାଇଟ୍ରେ କିଏ ରକ୍ସକିନ୍ ବଣ୍ଡ, ଯେଉଁଟାକି ପଢ଼ିବା ଆଜି ଫାଷ୍ଟ ଷ୍ଟାଞ୍ଜା। ତ କହିଛି ୟୁ ଆର୍ ଗୋଇଂ ଟୁ ରିଡ୍ ଏ ଟାଇଗର ଇନ୍ ଦ ହାଉସ୍। ହ୍ୱାଟ୍ ଡୁ ୟୁ ଥିଙ୍କ ଦ ଷ୍ଟୋରି ୱିଲ୍ ଆବାଉଟ୍? A tiger entered a house, or someone pets a tiger in the house, or something less. Read the story, check your guess about the story. ଏସବୁ କ'ଣ କହିଛି ଯେ କବିତାଟିକୁ ପଢ଼, ଯେ ଟାଇଗରଟା ଆମର ପେଟ୍ ଆନିମଲ୍ ନା ନାହିଁ ତାକୁ କ'ଣ ଭଲସେ କବିତାଟିକୁ ପଢ଼ି ବୁଝ, ଆଉ କ'ଣ ବୁଝିଲ ଲାଷ୍ଟକୁ କ'ଣ ସମରି ହିସାବରେ ବ୍ୟାଖ୍ୟା ପରିପ୍ରକାଶ କର। ଏସବୁ ଯେଉଁଟାକି ଯାତ୍ରା ଦେଇଛି ବିଫୋର୍ ୟୁ ରିଡ୍ ପୂର୍ବରୁ ହେଲା। ତ ଆମେ ଯିବା ଯେଉଁଟାକି ଟପିକ୍ ଉପରୁ। କହିଛି Timothy, the tiger cub, was discovered by grandfather on hunting expedition in the Terai jungle near Dehra. ତ ତିମୋଥି କ'ଣ ଥିଲା, ଗୋଟେ ଟାଇଗର କପ୍। ଟାଇଗର କପ୍ ମିନ୍ସ ଭାଗର ଗୋଟେ ଛୁଆ ଥିଲା। ୱାଜ୍ ଡିସ୍କଭର୍ଡ ବାଇ ଗ୍ରାଣ୍ଡଫାଦର। ତ ତିମୋଥିକୁ କିଏ ଡିସ୍କଭର୍ଡ କରିଥିଲେ? ଗ୍ରାଣ୍ଡଫାଦରଙ୍କ ଦ୍ୱାରା ତିମୋଥି ଯୋଉଟା କ'ଣ ଡିସ୍କଭର ହେଇଥିଲେ। କେତେବେଳେ? ଅନ୍ ଏ ହାଉଣ୍ଟିଂ ଏକ୍ସପେଡିସନ୍ ଇନ୍ ଦ ତେରାଇ ଜଙ୍ଗଲ ନିୟର ଡେହରା। ମିନ୍ସ ତେରାଇ ଜଙ୍ଗଲରେ ଯେତେବେଳେ ଯାତ୍ରା ଅଭିମାନ ବା କ'ଣ ଶିକାରୀ ଅଭିଯାନ ଯାଇଥିଲେ, ସେଇଟା କେଉଁଠି ଅଛି? ଦେହାରାଠାରେ ହେଲା। ତ ଦେହାରାଠାରେ ଯେତେବେଳେ କ'ଣ ତେରାଇ ଜଙ୍ଗଲରେ ଗ୍ରାଣ୍ଡଫାଦର କ'ଣ ଶିକାରୀ ଅଭିଯାନ ଯାଇଥିଲେ, ସେତେବେଳେ ତିମୋଥି ନାମକ ଗୋଟେ କ'ଣ ଭାଗଛୁଆକୁ ଗ୍ରାଣ୍ଡଫାଦର କ'ଣ ଆବିଷ୍କାର କରିଥିଲେ ହେଲା। ତ କିଏ ଆବିଷ୍କାର କରିଥିଲେ? ଗ୍ରାଣ୍ଡଫାଦର, ଯେଉଁଟାକି ଆବିଷ୍କାର କରିଥିଲେ। କେଉଁଠୁ ଆବିଷ୍କାର କରିଥିଲେ? ତେରାଇ ଜଙ୍ଗଲରୁ। ସେଇଟା କେଉଁଠି ଅବସ୍ଥିତ ନା ଦେହାରା ପାଖରେ, ନିୟର ଦେହାରା ପାଖରେ ହେଲା। ତାତ୍ପଦ କହିଛି ଗ୍ରାଣ୍ଡଫାଦର ୱାଜ୍ ନୋ ଶିକାରୀ ବଟ୍ ଏଜ୍ ହି ନ୍ୟୁ ଦ ଫରେଷ୍ଟ ଫର୍ ଦ ସିଆଲିକ୍ ହିଲ୍ସ ବେଟର ଦେନ୍ ମୋଷ୍ଟ ପିପୁଲ୍। କହିଥିଲେ ଗ୍ରାଣ୍ଡଫାଦର ୱାଜ୍ ନୋ ଶିକାରୀ। ଗ୍ରାଣ୍ଡଫାଦର ସେତେ ମଧ୍ୟ କ'ଣ ଶିକାରୀ କରିବା ସେତେ ମଧ୍ୟ ଜଣାଶୁଣା ନଥିଲେ। ବଟ୍ ଏଜ୍ ହି ନ୍ୟୁ, ବଟ୍ ସେ କିନ୍ତୁ ଜାଣିଥିଲେ ଦ ଫରେଷ୍ଟ ଅଫ୍ ଦ ସିଆଲିକ୍ ହିଲ୍ସର ମାନେ ସିଆଲିକ୍ ପର୍ବତର ପ୍ରତ୍ୟେକ ଅଣୁକଣକୁ ଯୋଉଟା କ'ଣ ଗ୍ରାଣ୍ଡଫାଦର ଭଲ ଭାବରେ ଜାଣିଥିଲେ। ବେଟର ଦେନ୍ ମୋଷ୍ଟ ଅଫ୍ ପିପୁଲ୍, ଯେତିକି ତାଙ୍କ ଥିଲେ କ'ଣ ଶିକାରୀ ଅଭିଯାନ ଯାଇଥିଲେ ଲୋକମାନେ, ସେମାନଙ୍କ ଠାରୁ ଗ୍ରାଣ୍ଡଫାଦର କ'ଣ ଯୋଉଟାକି ବେଷ୍ଟ ଜାଣିଥିଲେ। କେଉଁ ଜଙ୍ଗଲ ଉପରେ? ସିଆଲିକ୍ ହିଲ୍ସ ହେଲା। କିନ୍ତୁ ସେ ଶିକାରୀ ନଥିଲେ ହେଲା, ଶିକାରୀ ନଥିବା ଜାଣିଥିଲେ। ହି ୱାଜ୍ ରିକ୍ୱେଷ୍ଟେଡ୍ ଟୁ ଏ କମ୍ପାନୀ ଦ ପାର୍ଟି। ତାଙ୍କୁ କ'ଣ କରାଯାଇଥିଲା? ଅନୁରୋଧ କରାଯାଇଥିଲା ଯେ ଆମେ ଶିକାରୀ ଅଭିଯାନ ଯାଉଛୁ, ଆପଣ ମଧ୍ୟ କ'ଣ ଆମ ସହିତ ସହଯୋଗ କରନ୍ତୁ। It consisted of several very important persons from Delhi to advise on the land and direction of the beaters should take once a tiger had been spotted. It consisted of several very important persons from Delhi. ଦିଲ୍ଲୀର କ'ଣ ବିଭିନ୍ନ ପ୍ରକାର ଯେଉଁଟାକି ଲୋକମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ପର୍ସନକୁ ମଧ୍ୟ ଯୋଗଦାନ କରିଥିଲେ ହେଲା। ଏଇଠି ଟୁ ଆଡ଼ଭାଇସ୍ କ'ଣ ଦେଇଥିଲେ? ଅନ୍ ଦ ଲ୍ୟାଣ୍ଡ ଉପରେ କ'ଣ ଆଡ଼ଭାଇସ୍ ଦେଇଥିଲେ? ତାଙ୍କ ଲୋକମାନେ ଜମି ଜମା ଉପରେ ଯେଉଁଟା କ'ଣ ଆଡ଼ଭାଇସ୍ ଦେଇଥିଲେ। ଆଣ୍ଡ ଡିରେକ୍ସନ୍ ଦେଇଥିଲେ କ'ଣ? ଦ ବିଟର୍ସ ସୁଡ୍ ଟେକ୍ ୱାନ୍ସ ଟାଇଗର ହ୍ୟାଡ୍ ବିନ୍ ସ୍ପଟେଡ୍।
आउ कौन डिरेक्शन दिया बीटर्स मीन्स जोटा कौन शिकारी बोली कहूँ है शुड टेक वन से टाइगर हैड बीन स्पटेड गोटे जोटा कौन स्पटेड टाइप्र टाइगर छुआ को किमिति से शिकारी करेंगे से प्रकार से कौन जोटा कि ट्रेनिंग दि जाइथिला कौ लोक मानू दिल्ली किसी लोक मैंने जो कौन योगदान करते से प्रॉपर ट्रेनिंग दिया जे गोटे कौन पटपटिया जोटा कि दाग थी भाग शिकार भाग छुआ मानू किमिति शिकारी करवा जोटा प्रॉपर ट्रेनिंग दि जाइथिला डायरेक्शन दिया जाइथिला द कैंप इटसेल्फ वाज सम्प्टियस कैंप गोटे जोटा कि बना जाइथिला कैंप इटसेल्फ वाज सम्प्टियस सम्प्टियस मीन्स कौन जोटा कि राजकीय प्रसाद टाइप देखा मिलता सम्प्टियस मीन्स कौन राजकीय 7 लार्ज टेंट केतरा लेट जोटा कि टेंट बना जाइथिला 7टा है वन ऑफ इच शिकारी प्रत्येक शिकारी पाई गोटे गोटे जोड़ा कौन टेंट बनाइला टोटाल केतरा बनाइला 7 ए डाइनिंग टेंट एंड ए नंबर ऑफ सर्वेंट टेंट कौ टाइप टेंट बनाइला गोटे डाइनिंग टेंट में जो मैंने लोक मैंने जो मिसी बसी खाइबे आ गोटे कौन बनाइला सर्वेंट सेट जोड़े चाकर मैंने रही से टेंट बनाइला द डिनर वाज वेरी गुड डिनर टी जो रात्र भोजन समय कौन था जोटा कि डिनरटा बहुत भल था एज ग्रैंडफादर एडमिटेड आफ्टरवर्ड्स इट वाज नॉट ऑफ्टन दैट वन सॉ हॉट वाटर प्लेट्स फिंगर ग्लासेस 7 or 8 courses कौन करते परिशेष कौन जोटा कि पछा आसी कौन ग्रैंडफादर जोटा कि योगदान करते कौ समय जिते से डिनर करते है आज ग्रैंडफादर एडमिटेड आफ्टरवर्ड्स पर जोटा कि आज योगदान देते इट वाज नॉट ऑफ्टन दैट वन सो आउ कौन देखिले से ग्रैंडफादर हॉट वाटर प्लेट्स रोला आ कौन फिंगर ग्लासेस रोला 7 or 8 courses रोला इन ए टेंट इन द जंगल कौ जंगल आ कौन इन ए टेंट इन जंगल जंगल जोटा कौन टेंट मोटे भिड़ा जाता कौन कौन देखिले हॉट वाटर प्लेट्स रखी है गरम पानी जोटा कि कौन प्लेट गुड़िक कि रखाई से फिंगर ग्लासेस रखाई 7 or 8 courses 7-8 प्रकार जोटा कौन कोर्स से दि जाता in a tent in the jungle but that was how things were done in the days of viceroys which but that was how things were done in the days of the viceroy जो दिन viceroy से माने viceroy जे मुख्य थी पला तो तांको दिनटे कौ टाइप रो कटुतला बोली से कहछन हला कौ टाइप जाउतला दिन गुडको but that has how things were done in the days of the viceroys तो भाईसरा से दिन गुड़िक कौ टाइप जोटा कि जाऊला किपर जोटा कटुला कहते पचार जोटा कि ग्रैंडफादर इमाजिन कहते देर वेयर ऑल्सो सम 15 एलिफेंट केतरा एलिफेंट थी टोटाल 15टी एलिफेंट थी देन 4 ऑफ देम विथ हावर्ड मीन्स कौन पिले पिठी ऊपर बसी जोटा कौन जो कौन एलिफेंट थे एलिफेंटर पिठी ऊपर बसी जोटा कि शिकार करने जाते केतरा 4टी एलिफेंट्स निया for the शिकारीस है and the other special trained for the taking part of the beat आउ जो टोटाल केतरा ट्रेनिंग थे टोटाल 15टी एलिफेंट थे 4टा एलिफेंट कौन होता शिकार पे नहीं आउ टोटाल केतरा एलिफेंट थे 11टा एलिफेंट जोटा कौन प्रॉपर ट्रेनिंग दिया परीक्षा पचारे केतरा एलिफेंट टोटाल थी 15टी 4टा जाता पिठी पर बची जोटा शिकारी पाई आ 11टा कौन कहता प्रॉपर ट्रेनिंग दिया द स्पोर्ट्समैन नेवर सॉ ए टाइगर स्पोर्ट्समैन मीन्स जी जी शिकार जे मुख्य जी थे द स्पोर्ट्समैन नेवर सॉ टाइगर केबे मते कौन टाइगर देखि नथिले नॉट डिड दे शूट एनीथिंग लेस केबे मते कौन टाइगर छुआ प्रति जोटा कि शूट मते करनथिले माने शिकार मते केबे करनथिले दो दे सॉ नंबर ऑफ डियर कौन देखिले जंगल में नंबर ऑफ डियर हरिण गुड़ देखिले पिकॉक्स मते देखिले वाइल्ड बोर मते देखिले कौन कौन नंबर ऑफ डियर माने कौन अधिक संख्या जोटा कौन हरिण देखिले मयूर देखिले आ जंगली बारह मते देखिले किंतु सबू देखले साथ किंतु तांको कौन शूट कर आसुनथिले क्या स्पोर्ट्समैन को दे वेर गिविंग अफ ऑल होप ऑफ फाइंडिंग ए टाइगर जो से देखिले जी जो आशा देखी मन भितर जो मुझे टाइगर छुआ कौन शूट करदेवी तो सब आशा कौन है निराश पलटि जाता दे वेर गिविंग अफ ऑल होप ऑफ फाइंडिंग ए टाइगर गोटे मास आशा थी कौन जोटा कि टाइगर छुआ टी जिन कौन खोजिदेवी एंड वेर बिगिनिंग टू शूट एट जैकल्स किंतु प्रोसेस कौन होता प्रथम से क्या को शूट करते हाँ जैकल्स को शूट करते से भाभी कौन गोटे भाग छुआटे अच्छी मुझे शूट करदेवी कि भाग छुआ ना कौन थी गोटे
ଜାକେଲ ଥିଲା। ପ୍ରଥମେ ସେ କାହାକୁ ସୁଟ୍ କରିଥିଲେ ସ୍ପୋର୍ଟ୍ସମ୍ୟାନରେ ଜାକେଲକୁ। When grandfather strolling down the forest path at some distance from the rest of the party. When grandfather ଯେତେବେଳେ grandfather କ'ଣ ଷ୍ଟ୍ରଲିଂ ଡାଉନ୍ ମିନ୍ସ କ'ଣ ଗୋଟେ ବସି ପଡ଼ିଲେ, କାରଣ ଗ୍ରାଣ୍ଡଫାଦର ପୁରା ଯେଉଁଟା କ'ଣ ହାଲିଆ ଯାଇଥିଲେ। ଷ୍ଟ୍ରଲିଂ ଡାଉନ୍ ଦ ଫରେଷ୍ଟ ପାଥ୍ ମିନ୍ସ ଯେତେବେଳେ ଜଙ୍ଗଲ ରାସ୍ତାରେ ଯାଉଥିଲେ ଗ୍ରାଣ୍ଡଫାଦର କ'ଣ କିଛି ଡିଷ୍ଟାନ୍ସ ଯେଉଁଟାକି କ'ଣ ସେ ବସି ପଡ଼ିଥିଲେ, ଯେଉଁଟେ ତାଙ୍କ ରେଷ୍ଟ ଅଫ୍ ଦି ପାର୍ଟି ମାନେ ସେ ତାଙ୍କର ଯେଉଁ ସଙ୍ଗ ଥିଲା, ସଙ୍ଗରେ କ'ଣ କିଛି ଲୋକମାନେ ଯେଉଁଟାକି ବିଶ୍ରାମ ନେଇଥିଲେ, ସେ ସମୟରେ କ'ଣ ହେଇଥିଲା ଗ୍ରାଣ୍ଡଫାଦର ଯେହେତୁ ଥକି ପଡ଼ୁଛନ୍ତି ଗୋଟେ ଜାଗାରେ ଯାଇ କ'ଣ ବସି ପଡ଼ୁଛନ୍ତି ଯେଉଁ ଫରେଷ୍ଟ ପାଥ୍ ରାସ୍ତାରେ। ଆଣ୍ଡ ଡିସ୍କଭର୍ଡ ଲିଟିଲ୍ ଟାଇଗର। ସେ ସମୟ କ'ଣ ଯେତେବେଳେ ବସି ପଡ଼ୁଛନ୍ତି ଗ୍ରାଣ୍ଡଫାଦର ଗୋଟେ ଜାଗାରେ, ସେ କ'ଣ ବାହାର କରିଥିଲେ ଡିସ୍କଭର୍ଡ ଦ ଟାଇଗର, ଗୋଟେ ବାଘ ଛୁଆଟି କ'ଣ ଆବିଷ୍କାର କରିଦେଇଥିଲେ। ସେଇଟା କେଉଁଠି ଆବିଷ୍କାର ହେଇଥିଲା ସେଇଟା ମୋତେ ଲେଖିଛି ହେଲା। ଏବାଉଟ୍ ଦ 8 inches ଲଙ୍ଗେଷ୍ଟ। କେତେ ଇଞ୍ଚ ଲଙ୍ଗ ଥିଲା ଟାଇଗର ଛୁଆଟି? 18 ଇଞ୍ଚର ଲଙ୍ଗ ଥିଲା ହେଲା। 18 ଇଞ୍ଚ ଲମ୍ବା ଥିଲା ଟାଇଗରଟି। ହାଇଡିଂ ଏମଙ୍ଗ ଦ ଇଣ୍ଟ୍ରିକେଟ୍ ରୁଟ୍ସ ଅଫ୍ ବାନିୟାନ ଟ୍ରି। ତ କେଉଁଠି ଯେଉଁ ବାଘ ଛୁଆଟିକୁ ଆବିଷ୍କାର କରିଥିଲା ଏଇଟା ମଧ୍ୟ ପରୀକ୍ଷାରେ ପଚାରିବ। କେଉଁ ଗଛ? ବାନିୟାନ ଟ୍ରି। ବାନିୟାନ ଟ୍ରି ମିନ୍ସ ବର ଗଛଠାରୁ ଟାଇଗର ଛୁଆଟିକୁ ଗ୍ରାଣ୍ଡଫାଦର ଆବିଷ୍କାର କରିଥିଲେ। କେତେବେଳେ? ଯେତେବେଳେ ଗଛ ତଳେ ବସି ପଡ଼ିଥିଲେ ହାଲିଆ ହେଇକି ହେଲା। ଗ୍ରାଣ୍ଡଫାଦର ପିକ୍ଡ ହିମ୍ ଅପ୍। ଗ୍ରାଣ୍ଡଫାଦର କ'ଣ ଯେଉଁଟାକି ପିକ୍ଡ ହିମ୍, ତାକୁ ଯେଉଁଟାକି ଉଠେଇ ଆଣିଲେ। ଆଣ୍ଡ ବ୍ରଟ୍ ହିମ୍ ହୋମ୍ ଆଫ୍ଟର ଦ କ୍ୟାମ୍ପ ହ୍ୟାଡ୍ ବ୍ରୋକେନ୍ ଅପ୍। କ'ଣ କରିଥିଲେ ସେଇ ସମୟରେ ଗ୍ରାଣ୍ଡଫାଦର ଆଣିନଥିଲେ, ଗୋଟେ ଜାଗାରେ କ'ଣ ଉଠେଇ ଆଣିକି ତାକୁ ଲୁଚେଇ ରଖିଥିଲେ, ହିଡେନ୍ ରଖିଥିଲେ। ତାପରେ କ'ଣ ତାଙ୍କ ଯେତେବେଳେ କ'ଣ କ୍ୟାମ୍ପ ପୁରା ସରିଗଲା, ବାଘ ଛୁଆଟି କ'ଣ ଯେଉଁଟା ଗ୍ରାଣ୍ଡଫାଦର ନେଇଗଲେ। ହିୟର୍ ଦ ଡିଷ୍ଟିଂସନ୍ ଅଫ୍ ବିଙ୍ଗ ଦ ଓନ୍ଲି ମେମ୍ବର ଅଫ୍ ଦି ପାର୍ଟି ଟୁ ଏ ବେଗ୍ଡ ଏନି ଗେମ୍ ଡିଅର୍ ଆଣ୍ଡ ଏଲାଇଭ୍। ଆଉ କ'ଣ ଯେଉଁଟାକି ଗୋଟେ ଜାଗାରେ କ'ଣ ଏଲାଇଭ୍ ଯେଉଁଟା କ'ଣ ଜୀବନ୍ତ ଭାବରେ ରଖିଥିଲେ, ତ କ୍ୟାମ୍ପ ସରିଗଲା ତାକୁ ନେଇ କୁଆଡ଼େ ପହଞ୍ଚିଗଲେ, ଘରକୁ ନେଇ ପଳେଇଲା ଆଉ। ଇଏ ଦ ଡିଷ୍ଟିଂସନ୍ ଅଫ୍ ବିଙ୍ଗ ଦ ଓନ୍ଲି ମେମ୍ବର ଅଫ୍ ଦି ପାର୍ଟି ଟୁ ହାଭ୍ ଏ ବେଗ୍ଡ ଏନି ଗେମ୍। ଯଦି କ'ଣ ଯଦି କହିଦେବା ଆମେ, ଯଦି ଗୋଟେ ତାଙ୍କର ଯେହେତୁ ଗୋଟେ କ୍ୟାମ୍ପ ଅଛି, କ୍ୟାମ୍ପ ଯଦି ଲୋକମାନେ କହିଦେବେ ହେଲେ ସେମାନେ କ'ଣ କରିବେ, ଗ୍ରାଣ୍ଡଫାଦର ଅନୁପସ୍ଥିତିରେ ବାଘ ଛୁଆଟିକୁ କ'ଣ ମାରିଦେବେ। ସେଥିପାଇଁ ଗ୍ରାଣ୍ଡଫାଦର ତାକୁ ଲୁଚେଇକି ରଖିଥିଲେ। କୋଉଠି ଆବିଷ୍କାର ହେଇଥିଲା ବାଘ ଛୁଆଟିକୁ? ବାନିୟାନ ଟ୍ରି ହେଲା। ଇଏ ଥିଲା ତମ ଯେଉଁଟା କ'ଣ ଫାର୍ଷ୍ଟ ଷ୍ଟାଞ୍ଜା। ଦେନ୍ ସେକେଣ୍ଡ ଷ୍ଟାଞ୍ଜା କ'ଣ କହିଛି? ଏଟ୍ ଫାଦର ଟାଇଗର କପ୍ ହୁ ୱାଜ୍ ନେମ୍ଡ ତିମୋଥି ବାଇ ଗ୍ରାଣ୍ଡମଦର। ଆବିଷ୍କାର କିଏ କରିଥିଲା? ଯେଉଁଟାକି ଟାଇଗର କ'ଣ ତିମୋଥିକୁ ଗ୍ରାଣ୍ଡଫାଦର, କିନ୍ତୁ ତିମୋଥି ବୋଲି ନାଁ କିଏ ଦେଇଥିଲା ପ୍ରଥମେ? ଗ୍ରାଣ୍ଡମଦର ହେଲା। ଏଇଟା ମନେ ରଖିବ। ତିମୋଥି ନାଁ କିଏ ଦେଇଥିଲେ? ଗ୍ରାଣ୍ଡମଦର। ୱାଜ୍ ବ୍ରଟ୍ ଅପ୍ ଏଣ୍ଟାୟାରଲି ଅନ୍ ମିଲ୍କ ଗିଭେନ୍ ଟୁ ହିମ୍ ଫିଡ଼ିଂ ବଟଲ୍ ବାଇ ଆୱାର କୁକ୍। ୱାଜ୍ ବ୍ରଟ୍ ଅପ୍, ତାକୁ କ'ଣ ଖୁଆଯାଉଥିଲା? ଖାଇବାକୁ ଦିଆଯାଉଥିଲା ବାଘ ଛୁଆଟିକୁ। କ'ଣ ଦିଆଯାଉଥିଲା? ମିଲ୍କ ଖାଇବାକୁ ଦିଆଯାଉଥିଲା। କାହିଁକି? ବଟଲ୍ରେ। କିଏ ନେଇ ଦେଉଥିଲା? କୁକ୍। ତାଙ୍କର କୁକ୍ ଯିଏ ଥିଲା ତାକୁ ନେଇ କ'ଣ ବାଘ ଛୁଆଟିକୁ ମିଲ୍କ ଯେଉଁଟାକି ବଟଲ୍ରେ ଯେଉଁଟା ଭରି କରିକି ନେଇକି ଦେଉଥିଲା। ତ ମୋ କୁକ୍ର ନାଁ କ'ଣ ଥିଲା? ମହମ୍ମଦ। କ'ଣ ନାଁ ଥିଲା? ମହମ୍ମଦ। ବଟ୍ ଦ ମିଲ୍କ ପ୍ରୁଭଡ୍ ଟୁ ରିଚ୍ ଫର୍ ହିମ୍। ହି ୱାଜ୍ ପୁଟ୍ ଅନ୍ ଏ ଡାଏଟ୍ ର ମଟନ୍ ଆଣ୍ଡ କୋଲ୍ଡ ଲିଭର୍ ଅଏଲ୍। ତାହେଲେ କ'ଣ କହିଛି? ବଟ୍ ଦ ମିଲ୍କ ପ୍ରୁଭଡ୍ ଟୁ ରିଚ୍ ଫର୍ ହିମ୍। ତାକୁ କ'ଣ ଅଧିକ କ'ଣ ମିଲ୍କ ଦେଇପାରୁନଥିଲେ, ଭୋକ ଲାଗୁଥିଲା। ଯେହେତୁ ଦିନକୁ ଦିନ କ'ଣ ତା'ର ବୟସ ମଧ୍ୟ ବଢ଼ୁଥିଲା, ବାଘ ଛୁଆଟି କ'ଣ ହେଉଥିଲା ଆସ୍ତେ ଆସ୍ତେ ବିକଶିତ ହେଉଥିଲା। ସେଥିପାଇଁ କ'ଣ ତାକୁ ଠିକ୍ ଭାବରେ ମାନେ ଯେଉଁଟାକି କ'ଣ ଖାଇବାକୁ ଦେଇପାରୁନଥିଲେ। ତା ସେ କ'ଣ ଦେଲେ? ହି ୱାଜ୍ ଏ ପୁଟ୍ ଅନ୍ ଡାଏଟ୍। ତ ଡାଏଟ୍ ତାକୁ କ'ଣ ଖାଇବା ଦେଉଥିଲେ? ର ମଟନ୍ କୋଲ୍ଡ ଲିଭର୍ ଅଏଲ୍। ଏ ତୁମ ଡାଏଟ୍ କ୍ୱେଶ୍ଚନ୍ ପଚାରିବ ହେଲା। ହି ୱାଜ୍ ପୁଟ୍ ଅନ୍ ଏ ଡାଏଟ୍ ଅଫ୍ ଡେସ୍। ତ ର ମଟନ୍ ଆଉ କ'ଣ କୋଲ୍ଡ ଲିଭର୍ ଅଏଲ୍। ର ମଟନ୍ ମିନ୍ସ କଞ୍ଚା ମାଂସ, ଯେଉଁଟାକି କୋଲ୍ଡ ଲିଭର୍ ଅଏଲ୍ ମିନ୍ସ ଯେଉଁଟା କୋଲ୍ଡ ଲିଭର୍ ଅଏଲ୍ରେ ଯେଉଁଟା କ'ଣ ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରି ଯେଉଁଟା କ'ଣ କଞ୍ଚା ମାଂସ ଯେଉଁଟାକି ଦେଉଥିଲେ ହେଲା। ତ ର ମଟନ୍ ଆଉ କ'ଣ କୋଲ୍ଡ ଲିଭର୍ ଅଏଲ୍। ଟୁ ବି ଫଲୋଡ୍ ଲାଟର ବାଇ ଟେମ୍ପରେଟିଂ ଡାଏଟ୍ ଅଫ୍ ପିଗନ୍ସ ଆଣ୍ଡ ରାବଟ୍ସ। ପରେ ତାକୁ କ'ଣ ଦେଲେ? ତା ଟେମ୍ପରେଟିଂ ଡାଏଟ୍ ଯେଉଁଟାକି କ'ଣ ଟେମ୍ପରେଟିଂ ଡାଏଟ୍ ମିନ୍ସ ତା ଖାଦ୍ୟରେ ମାନେ ଲବଣୀୟ ଖାଦ୍ୟରେ କ'ଣ ଦେଇଥିଲେ? ପିଗନ୍ ଆଣ୍ଡ ରାବିଟ୍ସ। ପ୍ରଥମେ କ'ଣ ଦେଇଥିଲେ? ମିଲ୍କ ଦେଇଥିଲେ। ତାପରେ ତାକୁ ଡାଏଟ୍ରେ କ'ଣ ଦେଲେ? ର ମଟନ୍ କୋଲ୍ଡ ଲିଭର୍ ଅଏଲ୍। କିନ୍ତୁ ତା ଟେମ୍ପରେଟିଂ ଡାଏଟ୍ କ'ଣ ଥିଲା? ଏଇଟା ମୋତେ ପରୀକ୍ଷାରେ ପଚାରେ। ଟେମ୍ପରେଟିଂ ଡାଏଟ୍ କ'ଣ ଥିଲା ତାର? ପିଗନ୍ସ ଆଣ୍ଡ ରାବିଟ୍ସ। କ'ଣ ଖାଇବାକୁ ଦେଉଥିଲେ ତାକୁ? ପିଗନ୍, ପାରା, ରାବିଟ୍ସ, ଠେକୁଆ ହେଲା। ତାପରେ କହିଛି ତିମୋଥି ୱାଜ୍ ପ୍ରୁଭଡ୍ ୱିଥ୍ ଟୁ କମ୍ପାନିଅନ୍ସ। ତିମୋଥିର 2 ଜଣ ସାଙ୍ଗ ଥିଲେ। କ'ଣ କ'ଣ ସାଙ୍ଗ ଥିଲେ? ଗୋଟେ ଟଟ। ସେ କ'ଣ ଥିଲା? ଟଣ୍ଟ। ମଙ୍କି ୱାଜ୍ ବୋଲ୍ଡ ଏନଫ୍ ଟୁ ପୁଲ୍ ୟଙ୍ଗ ଟାଇଗର ବାଇ ଦ ଟେଲ୍। ବୋଲ୍ଡ ଏନଫ୍ ଟୁ ପୁଲ୍ ଦ ୟଙ୍ଗ ଟାଇଗର ବାଇ ଦ ଟେଲ୍। ଟଟ ଦେଖିବା କ'ଣ ପୁରା
ଛୋଟ ଥିଲା ମଙ୍କି ମାନେ ଛୋଟ ଟାଇପ୍ର ଗୋଟେ ମଙ୍କି ଥିଲା। ତ ଦ ନେମ୍ ଅଫ୍ ଦି ମଙ୍କି ଇଜ୍ ଟଟ। ହେଲା ଦୁଇଟା ସାଙ୍ଗ ଥିଲା ତାର ଗୋଟେ ଟଟ ପକ୍ଷୀ। ଟଟ ମିନ୍ସ ମଙ୍କି ଗୋଟେ ସାଙ୍ଗ ଥିଲା। ସେ କ'ଣ କରୁଥିଲା ଟାଇଗର ଛୁଆର ଯାଇକି ଲାଙ୍ଗଟା ଯେଉଁଟା କ'ଣ ଝିକି ଦେଉଥିଲା ହେଲା। ସେ କହୁଛି ଏନଫ୍ ଟୁ ପୁଲ୍ ଦ ୟଙ୍ଗ ଟାଇଗର ବାଇ ଦ ଟେଲ୍ ଆଣ୍ଡ ଦେନ୍ କ୍ଲାଇମ୍ବିଂ ଅଫ୍ ଦ କର୍ଟେନ୍ସ ଇଫ୍ ତିମୋଥି ଲଷ୍ଟ ହିଜ୍ ଟେମ୍ପର। ଆଉ କ'ଣ କହୁଥିଲା ମଙ୍କିଟା କ୍ଲାଇମ୍ବିଂ ଅଫ୍ ଦ କର୍ଟେନ୍ସ। କର୍ଟେନ୍ ମିନ୍ସ ଯେଉଁଟାକି ଆମ ଯେଉଁ ଚାଦର ନାହିଁ ଚାଦର ଯେଉଁଟାକି ଗୋଟେ କ'ଣ ଥିବ ଝରକା ଥିବ ଝରକା ଯେଉଁଟା କ'ଣ ଗୋଟେ ଫାରଦା ପକା ହେଇଥିବ ସେ ଫାରଦା ପଛପଟେ ଯେଉଁଟା କ'ଣ ରହିଯାଉଥିଲା କିଏ ମାଙ୍କଡ଼ ଛୁଆଟି। ଆଉ କ'ଣ କରୁଥିଲା ତାକୁ ତା ଉପରେ ସେ କ'ଣ ପରଦା ପଛକାନ ରହିକି ତା ଉପରେ ଚଢ଼ିବାକୁ ଚେଷ୍ଟା କରୁଥିଲା। ଯେତେବେଳେ ଚଢ଼ି ପାରୁଥିଲା ସେ ବାଘ ଚଢ଼ି କ'ଣ କରୁଥିଲା ଯେଉଁଟାକି ଗର୍ଜନ କରୁଥିଲା ଟେମ୍ପର। ଆଣ୍ଡ ଏ ସ୍ମଲ୍ ମଙ୍ଗରେଲ୍ ପପି। ମଙ୍ଗରେଲ୍ ପପି ମିନ୍ସ ଯେଉଁଟାକି ହାଇବ୍ରିଡ୍ କୁକୁର ବୋଲି କୁହାଯାଉଛି ହେଲା। ଫାଉଣ୍ଡ ଅନ୍ ଦ ରୋଡ୍ ବାଇ ଗ୍ରାଣ୍ଡ ଫାଦର। ତ ମଙ୍ଗରେଲ୍ ପପି କୋଉଡ଼ କିଏ ଆବିଷ୍କାର କରିଥିଲେ ଗ୍ରାଣ୍ଡ ଫାଦର। ସେଇଟା ବି କୋଉଟେ ଏଇଟା ମନେ ରଖିବ ରଡ୍ରୁ ହେଲା ଅନ୍ ଦ ରୋଡ୍। ମଙ୍ଗରେଲ୍ ପପି କୋଉଟା ଆବିଷ୍କାର କରିଥିଲା ଅନ୍ ଦ ରୋଡ୍। ରଡ୍ ଯେଉଁଟା କ'ଣ କିଏ ଆବିଷ୍କାର କରିଥିଲେ ଗ୍ରାଣ୍ଡ ଫାଦର ଆବିଷ୍କାର କରିଥିଲେ। ଆଟ୍ ଫାର୍ଷ୍ଟ ତିମୋଥି appeared to be quite afraid of the puppy। ପ୍ରଥମେ ତିମୋଥି କୋଉ ଟାଇପ୍ର ଦେଖାଯାଉଥିଲା ପୁରା ଶାନ୍ତଶିଷ୍ଟ ନର୍ମ ଯେଉଁଟାକି ଦେଖାଯାଉଥିଲା ହେଲା। ପୁରା କ୍ୱାଇଟ୍ ମିନ୍ସ ଶାନ୍ତ afraid of the puppy ମାନେ ପପିକୁ ଦେଖିକି ମଙ୍ଗରେଲ୍ ପପିକୁ ଦେଖି ତିମୋଥି କ'ଣ କରୁଥିଲେ ଯେଉଁଟାକି ଭୟ କରୁଥିଲେ ହେଲା। ଯେହେତୁ କ'ଣ ପୁରା ଶାନ୍ତଶିଷ୍ଟ ଥିଲା। ଆଣ୍ଡ darted back with a spring if it came too near। ଯେତେବେଳେ କ'ଣ କରୁଥିଲା କୁକୁରଟି ପୁରା ଆଗକୁ ଯାଉଥିଲା ମଙ୍ଗରେଲ୍ ପପି ଯେତେବେଳେ ଆଗକୁ ଯାଉଥିଲା ଭାଗ ଛୁଆଟି କ'ଣ କରୁଥିଲା ପଛୁ ଯେଉଁଟାକି ଯାଉଥିଲା ହେଲା। କାରଣ ସେ ଭୟ କରୁଥିଲା କାହାକୁ ଦେଖି ମଙ୍ଗରେଲ୍ ପପିକୁ ଦେଖି। ଫାଇନାଲି he allowed the puppy to crawl on his back and rest there। ପରିଶେଷରେ କ'ଣ ହେଲା he allowed the puppy to crawl on his back। ପପି କ'ଣ କରୁଥିଲା ପରିଶେଷରେ ମଙ୍ଗରେଲ୍ ପପି to crawl on his back। କ୍ରଲ୍ ମିନ୍ସ କ'ଣ ଗୁରୁଣ୍ଡି ଚାଲିବା ଆଣ୍ଡ ରେଷ୍ଟ ଦେୟାର। ଯେତେବେଳେ ସେ ଆଗକୁ ଯାଉଥିଲା ବାଘ ଚଢ଼ି ମଧ୍ୟ ପଛୁ ଯାଉଥିଲା ଯେଉଁଟା ଗୁରୁଣ୍ଡି ଚାଲୁଥିଲା କିଏ ସ୍ମଲ୍ ମଙ୍ଗରେଲ୍ ପପି। ବାଘ ଚଢ଼ି ମଧ୍ୟ କ'ଣ କରୁଥିଲା ପଛୁ ଯାଉଥିଲା। ଯେତେବେଳେ ଇଏ ରେଷ୍ଟ ପୋଜିସନ୍ ରହିଯାଉଥିଲା ସିଏ ମଧ୍ୟ କ'ଣ ଯେଉଁଟାକି ରେଷ୍ଟରେ ରହିଗଲା। One of Timothy's favorite amusements was to stalk anyone who should pay with him, and so when I came to live with grandfather, one of Timothy's favorite amusement ତିମୋଥିର ପସନ୍ଦ ଯୋଉଟା କ'ଣ amusement was to stalk anyone who should pay with him। କ'ଣ କହୁଛି one of the Timothy's favorite amusements ତା କୌତୁହଳ ଜିନିଷ କ'ଣ ଥିଲା was to stalk ଡରଉଥିଲା କାହାକୁ anyone who should pay with him, so when I came to live with grandfather। କ'ଣ କହୁଛି one of the Timothy's favorite amusements ତିମୋଥିର ଫେଭରେଟ୍ ମିନ୍ସ କ'ଣ ଯେଉଁଟାକି ପସନ୍ଦ ଯେଉଁଟା କୌତୁହଳ କ'ଣ ଥିଲା was to stalk ମାନେ ଲୋକମାନଙ୍କୁ ଡରାଇବା ହେଉଛି ତାର କ'ଣ ଯେଉଁଟାକି ତାକୁ ଯେତେବେଳେ ସେ ଲୋକମାନଙ୍କୁ ଡରଉଥିଲେ ତାକୁ ପୁରା ଆନନ୍ଦ ଲାଗୁଥିଲା ସେଇଟା ତାର କ'ଣ ଫେଭରେଟ୍ amusements ହେଲା। ଯେଉଁଟାକି ପସନ୍ଦର କୌତୁହଳ ଖେଳ କ'ଣ ଥିଲା was to stalk ମିନ୍ସ ଡରାଇବା ଲୋକମାନଙ୍କୁ ଡରାଇବା ହେଲା। anyone who should play ଯିଏ ତା ସହିତ ଖେଳୁଥିଲା ତାକୁ କ'ଣ ଯେଉଁଟାକି ଡରଉଥିଲା with him, and so when I came to live with grandfather ଯାହାଫଳରେ କ'ଣ ଗ୍ରାଣ୍ଡଫାଦର ଯାକୁ କ'ଣ ଯେଉଁଟାକି ବଜାରକୁ ନେଇଯାଉଥିଲେ। I became one of the tiger's favorites। ଯାହାଫଳରେ କ'ଣ I became ଏଇଟା ଆଇ କାହାକୁ ଇଣ୍ଡିକେଟ୍ ପ୍ଲେ କରିଛି ରସ୍କିନ୍ ବର୍ନ ରାଇଟର୍କୁ ବୁଝିଯାଉଛି ହେଲା। I became one of the tiger's favorites ଯାହାଫଳରେ କ'ଣ ମୋ ଟାଇଗର ଗୋଟେ ଫେଭରେଟ୍ ହେଇଗଲା ହେଲା। ଗ୍ରାଣ୍ଡଫାଦର ବୁଲିବାକୁ ନେଉଥିଲେ ଯାହାଫଳରେ କ'ଣ କହୁଛି when I came to live with grandfather। ଯେତେବେଳେ I came means ଆଇଟା କାହାକୁ ଇଣ୍ଡିକେଟ୍ କରିଛି ରାଇଟର୍ ଗଲା। I came means ରାଇଟର୍ ଯେତେବେଳେ ଆସିଲେ କେଉଁଠିକି ଟୁ ଲିଭ୍ ରହିବା ପାଇଁ କେଉଁଠି ଗ୍ରାଣ୍ଡଫାଦର ଘରୁ ଯେତେବେଳେ କ'ଣ ରାଇଟର୍ ଆସିଲେ ସେ କ'ଣ ହେଲା I became means ମୁଁ ହେଇଗଲି one of the tiger's favorite ମାନେ ଟାଇଗର କ'ଣ ଯେଉଁଟାକି ସେ ଫେଭରେଟ୍ ହେଇଗଲା। with a crafty look in his glittering eyes and his body crouching he would creep closer and closer to me with a crafty look means ଚୋରା ଚାହାଣି his glittering eyes ମାନେ ଯେଉଁଟାକି କ'ଣ ସେ ଦେଖି ପୁରା ମୋତେ ପୁରା କ'ଣ ତା ଆଖିଟାକୁ ଦେଖିଥିଲେ ଯେମିତି କ'ଣ ମୋତେ ଯେଉଁଟାକି glittering eyes means ଯେଉଁଟା ଚକମକ କରିଥିଲା ହେଲା। ତା ଚୋରା ଚାହାଣି ମୋତେ ଯେଉଁଟା କ'ଣ ପାଗଳ କରିଦେଉଥିଲା। and his body crouching ତା ବଡ଼ିଟା କେଉଁ ଟାଇପ୍ର ଦେଖାଯାଉଥିଲା
तो कौन कहला विथ ए क्राफ्टी लुक मीन्स कौन शैतानी चाँद कौन शैतानी चाँद इन जे ग्लिटरिंग आइज तो आखिरी मत जोड़ा कौन शैतानी चाँद रे मत से कौन जोड़ा कि चाह रोला एंड इज बॉडी क्रचिंग ही वुड क्रीप क्लोजर टू मी ता बॉडी गुड क्रचिंग मीन्स जोड़ा कौन पाद थापड़ जोड़ा कौन आसूला पाक आगु आगु है मैंने राइटर पाक जोड़ा मिसवाक आसूला हिज बॉडी क्रचिंग ही वुड क्रीप क्लोजर एंड क्लोजर टू मी आउ कौन कहला राइटर पाक जोड़ा कौन पूरा क्लोजली जोड़ा कि पाख आसूला है सडनली मेकिंग ए डाक्स फॉर माय फीट डाक्स मीन्स कौन जोड़ा कि पादरे थापुड़ी दौला तार जो पाद गुड़ी को जोड़ा कौन पादरे थापुड़ी दौला एंड रोलिंग ओवर हिज बैक एंड किकिंग द डिलाइट एंड प्रेटेंडिंग टू बाइट माय एंकल्स आउ कौन कहला रोलिंग ओवर हिज बैक ता पछ पिटी जोड़ा कौन चढ़ी पड़ता एंड किकिंग नात मार दूसरा पूरा आनंद एंड प्रेटेंडिंग टू बाइट माय एंकल्स खुशी कौन कहला ता आंकेल गुड़क मैंने आंठू गुड़ जोड़ा कौन चाटुला है ये टाइप जोड़ा कौन राइटर को से करूला कहे ही वाज बाय दिस टाइम द साइज ऑफ फुल ऑफ ग्रोन रिट्राइवर से समय कौन होता फुल ग्रोन ऑफ रिट्राइव मीन्स पूरा हिंस्र हो जाता एंड व्हेन आई टुक हिम आउट फॉर वॉक्स व्हेन आई टुक जिते आई टुक हिम आउट ऑफ वर्क जो चलवा माने बाहर जो चलवा जाऊँ धरी जाऊँगी ग्रांडफादर थे नथिबा समय है से कहला व्हेन आई टुक हिम आउट फॉर वॉक्स पीपल ऑन द रोड वुड गिव अस ए वाइड ब्रेथ जेहेतु कौन गोटे भाग छुआटी को धरी किए जाते लेखक धरी जाते तो लोक मैंने देखिए कौन कहते पूरा साइड रोड रो बहुत दूर से कौन जोड़ा कि चलवा को आरम्भ करते हैं पाखापाखि जानते पूरा भाग छुआटी जाऊ तुम पाखे जीव कि से कौन कहते लोक मैंने तार पूरा कौन दूरे दूरे जोड़ा कौन रोड रे चलुले व्हेन ही पुल्ड हार्ड ऑन हिज चेन आउ कौन जोड़ा कि ट्रेन तार चेन टाक टाणिया बहुत कष्ट कर आई हैड डिफिकल्ट इन कीपिंग विथ हिम आउ कौन जोड़ा कि डिफिकल्ट बहुत कष्टकर हो नापाई बाहर को तो हिज फेवरेट प्लेस इन द हाउस वाज द ड्राइंग रूम ता फेवरेट प्लेस कौन थी हाउस भितर मन रख ड्राइंग रूम ये मत तुम परीक्षा पचार दे तिमोथीर फेवरेट प्लेस कौन थी ड्राइंग रूम ही वुड मेक हिमसेल्फ कंफर्टेबल फॉर द लंग सोफा आउ से लंग सोफा पर जोड़ा जो से बसी पड़े जोड़ा कौन कंफर्टेबल आराम लगे एंड रिसाइक्लिंग देयर वाज ग्रेट डिग्निटी एंड स्लार्लिंग एट एनीबॉडी हु ट्राइड टू गेट हिम अप रिसाइक्लिंग मीन्स जोड़ा पुनर्भूति देखा ग्रेट डिग्निटी मीन्स जोड़ा कि आम जानते दक्षता हिसाब से किंतु ये अलग मीनिंग हो डिग्निटी कौन कहे when he pulled hard on his chain, I had a difficulty in keeping with him. His favorite place house was the drawing room. He would make himself comfortable on the long sofa. Recycling there was a great dignity. मान तार दक्षता जोड़ा कि जानी पार्ला माने जो से पूर्ण विकसित होगा से ठीक भाव कौन जोड़ा कि हिंस्र होगा जोड़ा कौन आरंभ कला से कहूँ रिसाइक्लिंग देयर वाज ए ग्रेट डिग्निटी जोड़ा कि परिवर्तन है बयसर अभिवृद्धि अनुसार तार कौन जोड़ा कि परिवर्तन होता एंड स्नार्लिंग माने गर्जन करवा एट एनीबॉडी हु ट्राइड टू गेट हिम अप जो कौन जो गोटे लोक जो पूरा क्लांत हो पड़े जो पाक बसी पड़ो सी जोड़ा कौन गर्जन कर कहूँ तिमोथी हैड क्लीन हैबिट्स एंड वुड स्क्रब हिज फेस विथ हिज पॉज एग्जैक्ट लाइक ए कैट तिमोथी कौन है हैड क्लीन हैबिट्स पूर्व कौन था तिमोथी बहुत भल अभ्यास था एंड वुड स्क्रब हिज फेस तार फेस गुड़ा जोड़ा कौन पूरा स्क्रब हो गलानी मीन्स जोड़ा कि कौन गोटे हिंस्र टाइप देखा मिलता विथ हिज पॉज एग्जैक्ट लाइक ए कैट दादा पंजा गुड़ कौ टाइप देखा जमी गोटे बिले देखी बिलेर पंजा गुड़िक नख गुड़िक से टाइप देखा हि स्लेप्ट एट नाइट इन द कुक्स क्वार्टर सी सब तिमोथी कोर्स होता पाखे कुक्स क्वार्टर जोटे रोषेया होता एंड वाज ऑल्सो डिलाइटेड एट बीइंग लेट आउट बाय हिम इन द मॉर्निंग रोषेया उठी जा पूर्व से कौन करला उठी जाता जो देखुला सकाल टाइम रोषेया कौन जोड़ा कि देखिए पूरा गर्जन करता कहूँ वाज ऑल्सो डिलाइटेड एट बीइंग लेट आउट बाय हिम इन द मॉर्निंग से शीघ्र जोड़ा कौन उठी पड़ता रोषेया न उठा पूर्व से कोर्स होता कुक्स क्वार्टर पाखे है वन ऑफ द दिन कौन है डिक्लेयर्ड ग्रांडफादर इन एज प्रॉफिटिक मैनर ग्रांडफादर कौन करते प्रॉफिटिक मैनर मीन्स कौन जोड़ा कि गोटे मीटिंग करके जोड़ा कौन प्रॉफिटिक मैनर मैंने ठीक भाव जोड़ा कि चिंता करके जोड़ा कि गोटे
ନିଷ୍ପତ୍ତି ଘୋଷଣା କଲେ ହେଲା। We are going to find Timothy sitting on Muhammad's bed. We are going ଆମେ ଯେଉଁଟା କ'ଣ ଯାଉଛୁ ଟୁ ଫାଇଣ୍ଡ କରିବାକୁ Timothy sitting on Muhammad's bed and no sign of the cook's expert his clothes and source. ପ୍ରପର୍ଟି ମାନେ ମିନ୍ସ ଗୋଟେ ଯେଉଁଟାକି ତୁମେ କହିପାରିବ ଗୋଟେ ଯେଉଁଟାକି ପ୍ରେଡିକ୍ସନ୍ ଲଗେଇ ଗୋଟେ କାମଟି କରିବ ହେଲା। ସେ ସମୟ ସେ କହିଥିଲେ ଯେ we are going to find ଯେତେବେଳେ ଆମେ ତିମୋଥିକୁ ଫାଇଣ୍ଡ କରିବାକୁ ଯାଉଛୁ କେଉଁଠିକୁ ମହମ୍ମଦ's ବେଡ଼କୁ and no sign of the cook at his clothes and source. ଦିନ ଇନ୍ଦ ଆସିବ ତାର ଗୋଟେ ମଧ୍ୟ କ'ଣ ଯେଉଁଟାକି ଚିହ୍ନ ମିଳିବ ନାହିଁ କାହାର କୁକ୍ସର। କାହିଁକି କହିଥିଲେ କାରଣ ଦିନକୁ ଦିନ କ'ଣ ହେଉଛି ଭାଗ ଛୁଆଟି କ'ଣ ଯେଉଁଟାକି ହିଂସ୍ର ହେବା ଲାଗିଛି। ସେଥିପାଇଁ ସେ କହିଥିଲେ ଯେ ଯେତେବେଳେ କ'ଣ ଆମେ ଗୋଟେ ତିମୋଥିକୁ ଯେତେବେଳେ ପରିଶେଷରେ ଖୋଜିବାକୁ ଯିବୁ ତ ଗୋଟେ ଆମର ଯେଉଁ ଅଛନ୍ତି କୁକ୍ସ ମହମ୍ମଦ ତାର ଗୋଟେ ମଧ୍ୟ ଯେଉଁଟା କ'ଣ ସାଇନ୍ ଆମେ ଆଉ ଚିହ୍ନ ମଧ୍ୟ ପାଇପାରିବା ନାହିଁ ସେ ରୁମ୍ରେ ହେଲା। ତା ଗୋଟେ ମଧ୍ୟ ଲୁଗା ମଧ୍ୟ ଦେଖିପାରିବା ନାହିଁ। ଅଫକୋର୍ସ ଇଟ୍ ନେଭର କେମ୍ ଟୁ ଦ୍ୟାଟ୍ ବଟ୍ ୱେନ୍ ତିମୋଥି ୱାଜ୍ ଏବାଉଟ୍ 6 months old a change came over him. କିନ୍ତୁ ପରିଶେଷରେ କ'ଣ ହେଇଥିଲା ଅଫକୋର୍ସ ବାସ୍ତବରେ ଇଟ୍ ନେଭର କେମ୍ ଟୁ ଦ୍ୟାଟ୍ ବର୍ତ୍ତମାନ ଏଇ ସମୟ ଯେଉଁଟାକି ଆସିନାହିଁ ବଟ୍ ୱେନ୍ ତିମୋଥି ୱାଜ୍ ଏବାଉଟ୍ 6 months ତାହେଲେ କ'ଣ ତିମୋଥିକୁ 6 ମାସ ହେଇଯିବ କେତେ କ'ଣ ତାର କିଛି ପରିବର୍ତ୍ତନ ଦେଖାଯିବ। ହି ଗ୍ରିଉ ଷ୍ଟେଡିଲି ଲେସ୍ଲି ଫେଣ୍ଟ ତ 6 ମାସ ହେଇଗଲା ତ ହି ଗ୍ରିଉ ଷ୍ଟେଡିଲି ଲେସ୍ ଫେଣ୍ଟ ମାନେ ଯେଉଁଟା କ'ଣ ସାଙ୍ଗସାଥି ହେବା ଯେଉଁଟା କ'ଣ ଯେଉଁଟାକି କମିଗଲା। ଗ୍ରାଣ୍ଡଫାଦର ଥିଲେ ସାଙ୍ଗସାଥି ହେବା ଯେଉଁଟା ଥିଲା ଯେଉଁ କ'ଣ ଆମେ ଯେଉଁଟା କହିପାରିବା ଇଂଲିଶରେ କମ୍ପାନିସିସ୍ ହେଲା। ଯେତେବେଳେ କ'ଣ କମ୍ପାନିସିସ୍ ଯେତେବେଳେ କ'ଣ ଯେଉଁଟାକି କମିବାକୁ ଲାଗିଲା କାହା ଭିତରେ ଗ୍ରାଣ୍ଡଫାଦର ଆଉ କ'ଣ ତିମୋଥି ଭିତରେ। ୱେନ୍ ଆଉଟ୍ ଅଫ୍ ଏ ୱାକ୍ ୱିଥ୍ ହିମ୍ ଯେତେବେଳେ କ'ଣ ଯେଉଁଟାକି ୱେନ୍ ଆଉଟ୍ ଅଫ୍ ୱାକ୍ ୱିଥ୍ ହିମ୍ ଯେତେବେଳେ ମୁଁ ତା ଚାଲିବାକୁ ଯାଉଥିଲି। ହି ଉଡ୍ ଟ୍ରାଏ ଟୁ ଷ୍ଟିଲ୍ ଆୱେ ଟୁ ଷ୍ଟକ୍ ଏ କ୍ୟାଟ୍ ଅର୍ ସମନ୍ ପ୍ୟାଟ୍ ପ୍ୟାକନେସ୍ ଯେତେବେଳେ ମୁଁ କ'ଣ ତାକୁ ବାହାରକୁ ଚଲେଇବାକୁ ଯାଉଥିଲି କିନ୍ତୁ ସେ ସମୟ କ'ଣ କରୁଥିଲା ଭାଗ ଚଢ଼ି ଯାଇକି ଷ୍ଟିଲ୍ ମିନ୍ସ ଚୋରି କରୁଥିଲା କେଉଁଠି ଗୋଟେ ଆଉ ଗୋଟେ ଘରକୁ ଯାଇକି କ'ଣ ଚୋରି କରୁଥିଲା ଟୁ ଷ୍ଟକ୍ ଚୋରି କରୁଥିଲା କ୍ୟାଟ୍ ଆଉ କ'ଣ ପ୍ୟାଟ୍ ଅଫ୍ ପ୍ୟାକନିକ୍ସକୁ ଚୋରି କରୁଥିଲା ଆଉ କ'ଣ କ୍ୟାଟ୍କୁ ମଧ୍ୟ ଚୋରି କରି ଖାଇଦେଉଥିଲା। ସମଟାଇମ୍ସ ଏଟ୍ ନାଇଟ୍ ହି ଉଡ୍ ହିଅର୍ ଫ୍ରେଜେନ୍ କ୍ଲାକେଲିଂ ଫ୍ରମ୍ ଦ ପୋଲ୍ଟ୍ରି ହାଉସ୍। ଦିନେ ରାତିରେ କ'ଣ ହେଇଛି ଆମ ଯେଉଁ ପୋଲ୍ଟ୍ରି ହାଉସ୍ ଥିଲା କୁକୁଡ଼ା ଫାର୍ମରୁ ଫ୍ରେଜେନ୍ କ୍ଲାକେଲିଂ ମିନ୍ସ ଯେଉଁଟା କ'ଣ ଗୋଟେ ଗର୍ଜନ ଶୁଭିଲା କେଉଁ ଟାଇପ୍ର ଗୋଟେ ମାନେ ଗୋଟେ ଭୟଙ୍କର ଗର୍ଜନ ଯେଉଁଟାକି ଶୁଣିବାକୁ ପାଇଲେ। ଇନ୍ ଦ ମର୍ଣ୍ଣିଂ ଦେର୍ ଉଡ୍ ବାଇ ଫିଦର୍ସ ଲାଇଂ ଅନ୍ ଓଭର୍ ଦ ବାରଣ୍ଡା। ତା ବାଦ ସକାଳେ କ'ଣ ହେଇଛି ପର ଗୁଡ଼ିକ ଫିଦର୍ସ ମିନ୍ସ ପର ଗୁଡ଼ିକ କେଉଁଠି ପଡ଼ି ରହିଛି ବାରଣ୍ଡା ଯେଉଁଟା କ'ଣ ସବୁଜା ପର ଆସି ପଡ଼ିଯାଇଛି ଯେଉଁ ରାତିରେ ଯେଉଁଟା କ'ଣ ଗର୍ଜନ ହୋଇଥିଲା ଠିକ୍ ତା ପରଦିନ ସକାଳେ ପର ଗୁଡ଼ିକ କେଉଁଠି ପଡ଼ିଅଛି ବାରଣ୍ଡାରେ। ତିମୋଥି ହ୍ୟାଡ୍ ଟୁ ବି ଚେନ୍ଡ ଅଫ୍ ମୋର୍ ଅଫ୍ଟେନ୍ ତା ପରଠାରୁ କ'ଣ ହେଇଥିଲା ତିମୋଥିକୁ ପୁରା ଚେନ୍ରେ ବନ୍ଦୀ କରି ରଖାଯାଇଥିଲା। And finally, when he began to talk Muhammad about the house with what looked like villain's intents. And finally, ପରିଶେଷ କ'ଣ ଦେଖାଥିଲା when he began to talk Muhammad ଯେତେବେଳେ କ'ଣ ମହମ୍ମଦ କଥାବାର୍ତ୍ତା ହେଉଥିଲେ about the house ଭିତରେ with what looked like villain's intent ତା ଚାହାଁଟା କେଉଁ ଟାଇପ୍ର ଦେଖାଉଥିଲା ଭାଗ ଛୋଟ villain's intent means ପୁରା ଭୟଙ୍କର ଦେଖାଉଥିଲା। ତାପରେ ଗ୍ରାଣ୍ଡଫାଦର କ'ଣ ଡିସାଇଡ଼୍ କରିଥିଲେ it was time to transfer into Zoom। ଆର ସମୟ ହେଇଗଲା କାହାର ଭାଗ ଛୁଆଟିର ସମୟ ହେଇଗଲାନି କେଉଁଠି ଟ୍ରାନ୍ସଫର୍ କରିବା ପାଇଁ ଜୁମ୍ ମିନ୍ସ ଚିଡ଼ିଆଖାନାକୁ ଟ୍ରାନ୍ସଫର୍ କରିବା ପାଇଁ। ଗ୍ରାଣ୍ଡଫାଦରଙ୍କ ଘର ପାଖ ସବୁଠାରୁ ନିୟରେଷ୍ଟ ଜୁ କ'ଣ ଥିଲା ଯେଉଁଟାକି ଲକ୍ଷ୍ନୌରେ ଅବସ୍ଥିତ ହେଲା। ନିୟରେଷ୍ଟ ଜୁ ଯେଉଁଟାକି ତା ପାଖାପାଖି ଯେଉଁଟାକି ଜୁ ଥିଲା ସେଇଟା କେତେ କିଲୋମିଟର ଯେଉଁଟାକି ମାଇଲ୍ସର ଆୱେ ଥିଲା ଘରଠାରୁ 200 ମାଇଲ୍ସ ମାନେ 200 ମାଇଲ୍ସ ଯେଉଁଟା କ'ଣ ଡିଷ୍ଟାନ୍ସ ଥିଲା କେଉଁଠି ତାଙ୍କ ଜୁଠୁ ଆଉ ତାଙ୍କ ଘର ଭିତରେ ହେଲା। ସେଇଟା କେଉଁଠି ନେଇକି ନେଲେ ଲକ୍ଷ୍ନୌରେ। ରିଜର୍ଭିଂ ଏ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ପ୍ରଥମ କ୍ଲାସ୍ କମ୍ପାର୍ଟମେଣ୍ଟ ଯେଉଁଟାକି ବଗି ଯେଉଁଟା କ'ଣ ରିଜର୍ଭ କରିଥିଲେ କାହା ପାଇଁ ଭାଗ ଚଢ଼ିବା ପାଇଁ ଫର୍ ହିମସେଲ୍ଫ ସେ ନିଜେ ଆଉ ତିମୋଥି ତାଙ୍କ ପାଇଁ ଆଉ କ'ଣ ତିମୋଥି ପାଇଁ ଯେଉଁଟା ଗ୍ରାଣ୍ଡଫାଦର କ'ଣ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ଯେଉଁଟାକି ରିଜର୍ଭେସନ୍ ଟିକେଟ୍ କରିଥିଲେ। No one would share a compartment with them. Grandfather took him to Lucknow when the Jew authorities were only too glad to receive। କ'ଣ କରିଥିଲେ ତା ପାଇଁ ମାନେ ଗ୍ରାଣ୍ଡଫାଦର ଆଉ କ'ଣ ତିମୋଥି ପାଇଁ ଯେଉଁଟା କ'ଣ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ଟିକେଟ୍ କରିଥିଲେ ସେ କମ୍ପାର୍ଟମେଣ୍ଟରେ ଆଉ କିଏ ମଧ୍ୟ କ'ଣ ଯେଉଁଟାକି ବସିପାରିବେ ନାହିଁ ସେମିତି ସେ ରିଜର୍ଭେସନ୍ କରିଯାଇଥିଲେ ହେଲା। No one would share a compartment with them। ତାର କହୁଛି ଗ୍ରାଣ୍ଡଫାଦର took him to Lucknow where ଯେତେବେଳେ ଗ୍ରାଣ୍ଡଫାଦର କ'ଣ ଲକ୍ଷ୍ନୌରେ ପହଞ୍ଚିଲେ ଦ ଜୁ ଅଥରିଟିଜ୍ ୱେରେ ଟୁ ଗ୍ଲେଡ୍ ବହୁତ ଆନନ୍ଦିତ ହେଇଥିଲେ କେଉଁଥିପାଇଁ ଟୁ ରିସିଭ୍ ଗ୍ରହଣ କରିଲେ ଏଜ୍ ଏ ଗିଫ୍ଟ ଏ ୱେଲ୍ ଫେଲ୍ଡ ଆଣ୍ଡ ଫେୟାରଲି ସିଭିଲାଇଜ୍ଡ ଟାଇଗର। କ'ଣ ପାଇଁ ସେ ଆନନ୍ଦିତ ହେଇଥିଲେ
କାରଣ ଗୋଟେ ଯେଉଁଟା କ'ଣ ଗିଫ୍ଟରେ ଯେଉଁଟାକି ଉପହାର ପାଇଲେ ୱେଲ୍ ଫେୟାର୍ଡ଼ ମାନେ ପୁରା ସୁସ୍ଥ ସବଳ ଭାରଟି ମାନେ ଯେଉଁଟାକି ଭାଗଟି ମାନେ ଫେୟାର୍ଲ ସିଭିଲାଇଜ୍ଡ ଟାଇଗର ମିନ୍ସ ପୁରା ପୁରା ବିକଶିତ ଟାଇଗର ହେଲା ପୁରା ସୁସ୍ଥ ସୁବଳ ଥିବ ମୋଟା ଫୋଟା ହୃଷ୍ଟପୃଷ୍ଟ ଥିବ ଆଉ କ'ଣ ଯେଉଁଟାକି ପୁରା ଗାଉଁଲି ଟାଇପ୍ର ଯେଉଁଟା କ'ଣ ଭାଗ ଯୋଡ଼େ ପାଇଲେ ହେଲା ସିଭିଲାଇଜ୍ଡ ଟାଇଗର ପୂର୍ଣ୍ଣ ବିକଶିତ ଯେଉଁଟାକି ହେଲା ଏଇଥିଲା ତୁମ ଯେଉଁଟାକି ସେକେଣ୍ଡ ଷ୍ଟାଞ୍ଜା। ଦେନ୍ ଥାର୍ଡ଼ ଷ୍ଟାଞ୍ଜା କ'ଣ କହୁଛି ସବୁ ଦେଖିଦିଅ ୱାନ୍ ସଟ୍। ଆଫ୍ଟର 6 months later when grandfather was visiting relatives in Lucknow କ'ଣ ହେଇଛି ଦିନେ ନା ଆଫ୍ଟର 6 months later 6 ମାସ ପରେ ଗ୍ରାଣ୍ଡଫାଦର କେଉଁଠି ଭିଜିଟ୍ ମାନେ ବୁଲିବାକୁ ଯାଇଛନ୍ତି ଲକ୍ଷ୍ନୌକୁ ବୁଲିବାକୁ ଯାଇଛନ୍ତି ହେଲା। ଗ୍ରାଣ୍ଡଫାଦର ଟୁକ୍ ଦ ଅପରଚ୍ୟୁନିଟି ଅଫ୍ କଲିଂ ଆଟ୍ ଦ ଜୁ ଅଫ୍ ଟୁ ସି ହାଉ ତିମୋଥୀ ୱାଜ୍ ଗେଟିଂ ନାଉ। ଗ୍ରାଣ୍ଡଫାଦର ଯେତେବେଳେ ଲକ୍ଷ୍ନୌକୁ ବୁଲିବାକୁ ଯାଇଛନ୍ତି ସେ କ'ଣ କଲେ ଯେହେତୁ ଲକ୍ଷ୍ନୌରେ ଭାଗଚୁଆଟିକୁ ଛାଡ଼ିଛନ୍ତି ଭାଗଚୁଆଟିକୁ ଦେଖିବା ପାଇଁ କେଉଁଠି ବୁଲିବାକୁ ଗଲେ ଜୁକୁ ବୁଲିବାକୁ ଯାଇଛନ୍ତି ହେଲା ଜଣେ ସୁଯୋଗ ମିଳିଲା ତାଙ୍କୁ। I was not there to accompany him but I heard all about it when he returned to Dehara। ଯେତେବେଳେ ସେ ଦେହାର ରିଟର୍ନ ହେଇଥିଲେ ତାଙ୍କ ପାଖରେ ଗୋଟେ ଯେଉଁଟା କ'ଣ ଭାଗଚାଟି ଥିଲା ମାନେ ଯେଉଁଟା ତା ସାଙ୍ଗ ଗୋଟେ ଥିଲା କିନ୍ତୁ ଯେତେବେଳେ ସେ ଗଲେ କେଉଁଠିକି ଲକ୍ଷ୍ନୌ ଜୁକୁ ତାଙ୍କ ପାଖରେ କିଏ ମଧ୍ୟ ଏ କମ୍ପାନୀ ଥିଲେ ମାନେ ସାଙ୍ଗସାଥି କିଏ ନଥିଲେ ବଟ୍ ଆଇ ହିୟର୍ଡ ଅଲ୍ ଆବାଉଟ୍ ଇଟ୍ ୱେନ୍ ହି ରିଟର୍ନ ଟୁ ଦେୟାର। Arriving at the Jew, grandfather made straight for the particular case। ଡାଇରେକ୍ଟ କେଉଁଠି ପହଞ୍ଚିଲେ ଯାଇ ଗ୍ରାଣ୍ଡଫାଦର ଯେତେବେଳେ ଲକ୍ଷ୍ନୌରେ ଆସି ପହଞ୍ଚିଲେ arriving at the Jew ଡାଇରେକ୍ଟ ଜୁରେ ପହଞ୍ଚିଲେ ଗ୍ରାଣ୍ଡଫାଦର made straight for the particular case। ଗ୍ରାଣ୍ଡଫାଦର ପ୍ରଥମେ ଷ୍ଟ୍ରେଟ୍ଲି କେଉଁଠି ଯାଇ ପହଞ୍ଚିଲେ ଯେଉଁଟାକି ଭାଗଚୁଆଟିକୁ ଛାଡ଼ିଥିଲେ ଯେଉଁ ପଞ୍ଜରାରେ ସେ ଡାଇରେକ୍ଟ ପହଞ୍ଚିଲେ ହେଲା। ଇନ୍ ୱିଚ୍ ତିମୋଥୀ ହ୍ୟାଡ୍ ବିନ୍ ଲକ୍ଡ ଅପ୍। ସେ ଯେଉଁ ପଞ୍ଜରା ପାଖରେ ଯେତେବେଳେ ପହଞ୍ଚିଲେ ତିମୋଥୀ କ'ଣ କରେ ଲକ୍ କରି ରଖାଯାଇଥିଲା। ଦ ଟାଇଗର ୱାଜ୍ ଦେୟାର ଆଣ୍ଡ କ୍ରଚ୍ଡ ଇନ୍ ଏ କର୍ଣ୍ଣର। କେଉଁଠି ବସିଥିଲା ଗୋଟେ କଣ ଯେଉଁଟାକି ବସିଥିଲା ଫୁଲ୍ ଗ୍ରୋନ୍ ଆଣ୍ଡ ୱିଥ୍ ଏ ମ୍ୟାଗ୍ନିଫାଇଡ୍ ଷ୍ଟିପ୍ଡ କୋଟ୍ ହେଲା। ଫୁଲ୍ ଗ୍ରୋନ୍ ମିନ୍ସ ଜିନ୍ ପ୍ରଥମେ ଯେତେବେଳେ ଛାଡ଼ି ଯାଇଥିଲେ ମାନେ ବିଫୋର୍ 6 months ଯେତେବେଳେ ଛାଡ଼ି ଯାଇଥିଲେ ଯେଉଁ ଟାଇପ୍ର ଥିଲା ଯେତେବେଳେ ସେ ଆଗେନ୍ କ'ଣ ଯେତେବେଳେ ଲକ୍ଷ୍ନୌ ଜୁକୁ ଭିଜିଟ୍ କରିବାକୁ ଆସିଥିଲେ ତାଠାରୁ କ'ଣ ଯେଉଁଟାକି ପୁରା ବିକଶିତ ଥିଲା ମାନେ ପୁରା ଆହୁରି ଯେଉଁଟାକି କ'ଣ ଯେଉଁଟାକି ଭୟଙ୍କର ଦେଖାଯାଉଥିଲା ହେଲା। ଫୁଲ୍ ଗ୍ରୋନ୍ ପୁରା ବଢ଼ି ଯାଇଥିଲା ୱିଥ୍ ଏ ମ୍ୟାଗ୍ନିଫିସେଣ୍ଟ ଷ୍ଟ୍ରିପ୍ଡ କୋଟ୍ ମିନ୍ସ ଯେଉଁଟା କ'ଣ ତା ଯେଉଁ କଭରିଂ ଯେଉଁ ଥିଲା ଭାଗଚୁଆଟିର ପୁରା ଯେଉଁଟା କ'ଣ ଦେଖିବାକୁ ପୁରା ପଟ୍ଟେ ଯେଉଁଟାକି ଦାଗ ଟାଇପ୍ର ବସିଥିଲା ହେଲା। ତାହେଲେ ସେ ଯେଉଁ ଦେଖି କ'ଣ କହିଲେ ହ୍ୟାଲୋ ତିମୋଥୀ ସେଠି ଗ୍ରାଣ୍ଡଫାଦର କ'ଣ କହିଲେ ହ୍ୟାଲୋ ତିମୋଥୀ ଆଣ୍ଡ କ୍ଲାଇମ୍ବିଂ ଦ ମେଲ୍ ୱିଥ୍ ଇଜି ହି ପୁଟ୍ ହିଜ୍ ଆର୍ମ ଥ୍ରୋ ଦ ବାର୍ସ ଅଫ୍ ଦି କେଜ୍। ଯେତେବେଳେ ସେ କ'ଣ ହ୍ୟାଲୋ ତିମୋଥୀ ଡାକିଥିଲା କ୍ଲାଇମ୍ବିଂ ଦ ମେଲିଂ ୱିଥ୍ ଇଜି ତା ହାତ ଉପରେ ଯେଉଁଟା କ'ଣ କ୍ଲାଇମ୍ବିଂ ଚଢ଼ି ପଡ଼ିଲେ ଦ ମେଲିଂ ୱିଥ୍ ଇଜି ଯେଉଁଟାକି ସହଜରେ ହି ପୁଟ୍ ହିଜ୍ ଆର୍ମ ଥ୍ରୋ ଦ ବାର୍ସ ଅଫ୍ ଦି କେଜ୍। ଆଉ ସେ କ'ଣ ଯେଉଁଟାକି ସେ ଝର ପାଖରେ ରହିକି କ'ଣ ତା ବାହୁରେ ଯେଉଁଟା କ'ଣ ତା ପିଠିଟା କ'ଣ ଯେଉଁଟାକି ସେ ଆଉଁସି ଦେଉଥିଲେ ହେଲା। ହି ପୁଟ୍ ହିଜ୍ ଆର୍ମ ଥ୍ରୋ ଦ ବାର୍ସ ଅଫ୍ ଦି କେଜ୍ ଦ ଟାଇଗର ଆପ୍ରୋଚଡ୍ ଦ ବାର୍। ଡାକ ପକାଇଲେ ନା କ୍ଲାଇମ୍ବିଂ ଦ ମେଲିଂ ୱିଥ୍ ଇଜି ମାନେ କ'ଣ ଯେଉଁଟାକି ଚଢ଼ିବାକୁ ଚେଷ୍ଟା କରୁଥିଲା ଭାଗଚୁଆଟି ଆଉ କ'ଣ କରୁଥିଲା ମାନେ କ'ଣ ପାଇଁ ଚଢ଼ୁଥିଲା କାରଣ ସେ ପଞ୍ଜରା ଟିକେ ବାହାରିବା ପାଇଁ ତୁମକୁ ଗୋଟେ ଜାଗା ଯେଉଁଟା ବନ୍ଦୀ କରି ରଖିବ ତୁମେ କ'ଣ କର ସେଇଟା ନା ତ ସିଏ ମୋତେ କ'ଣ ଚେଷ୍ଟା କରୁଥିଲା କେମିତି ଟିକେ ବାହାରେ ବୁଲିବି। ହି ପୁଟ୍ ହିଜ୍ ଆର୍ମ ଥ୍ରୋ ଦ ବାର୍ସ ଦ ଟାଇଗର ଆପ୍ରୋଚଡ୍ ଦ ବାର୍। ଯେତେବେଳେ କ'ଣ ହ୍ୟାଲୋ ତିମୋଥୀ ବୋଲି ଡାକ ପକାଇଲେ କିଏ ଗ୍ରାଣ୍ଡଫାଦର ଟାଇଗର କେଉଁଠି ଆସି ପହଞ୍ଚିଲା ବାର୍ ପାଖକୁ ମାନେ ଯେଉଁଟାକି ଲୁହା ରଡ଼୍ ପାଖକୁ ହେଲା ଯେଉଁଟା ରଖାହେଇଥିଲା ତାକୁ ବନ୍ଦୀ କରି allowed grandfather to put both hands around his head। ଗ୍ରାଣ୍ଡଫାଦର କ'ଣ ଥିଲା ଦିରାଜା ହାତ କେଉଁଠି ନେଇ ପହଞ୍ଚିଲେ ତିମୋଥୀର ମୁଣ୍ଡ ଉପରୁ। ଗ୍ରାଣ୍ଡଫାଦର ଷ୍ଟ୍ରକ୍ ଦ ଟାଇଗର ଫରେଡ୍ ମିନ୍ସ ତା କପାଳକୁ କ'ଣ ଯେଉଁଟାକି ଆଉଁସିଲେ ଆଣ୍ଡ ଟିକ୍ଡ ହିଜ୍ ଇୟର୍ ମିନ୍ସ ତା କାନ ଗୁଡ଼ି ଯେଉଁଟା କ'ଣ ଟିକ୍ ମାରିଥିଲେ ମାନେ ଯେଉଁଟାକି ଟିପ ମାରିଥିଲେ ହେଲା। ୱେନ୍ ଏଭର୍ ହି ଗ୍ରୋଲ୍ଡ ସ୍ମାକ୍ଡ ହିମ୍ କ୍ରସ୍ ଦ ମାଉଥ୍। ଯେତେବେଳେ କରିଥିଲେ ସେ କ'ଣ କରିଥିଲା ତିମୋଥୀ ସ୍ମାକ୍ଡ ହିମ୍ ଆକ୍ରସ୍ ଦ ମାଉଥ୍ and which was his old way of keeping him quiet ହେଲା। ସେ କ'ଣ କହିଛି କ୍ଲାଇମ୍ବିଂ ଦ ମେଲିଂ ୱିଥ୍ ଇଜି ମିନ୍ସ କ'ଣ ଯେଉଁଟାକି ପାହାଚ ଚଢ଼ିଯିବ ହେଲା। ସେ କ'ଣ କହିଛି ଗ୍ରାଣ୍ଡଫାଦର ଟୁ ପୁଟ୍ ବୋଥ୍ ଧୀରେ ହାତ ନେଇକି କ'ଣ ଯେଉଁଟାକି ଭିତରେ ମାରିଲେ ଆଉ କ'ଣ ତା କପାଳ ମଧ୍ୟ ଆଉଁସି ଦେଉଥିଲେ। ଟିକ୍ଡ ହିଜ୍ ଇୟର୍ ମିନ୍ସ ଯେଉଁଟା କ'ଣ ଟିକ୍ ମାରିଥିଲେ
ମାନେ ଯେଉଁଟାକି ଥାପଟା ମାରୁଥିଲେ ଯେଉଁଟାକି ବାଡ଼ଉଥିଲେ ତା କାନଟାକୁ। ୱେନ୍ ଏଭର୍ ହି ଗ୍ରୋଲ୍ଡ ମିନ୍ସ କ'ଣ ଯେଉଁଟାକି ଗର୍ଜନ କରୁଥିଲା। ସ୍ମାକ୍ଡ ମିନ୍ସ କ'ଣ ଥାପଡ଼ା ଦେଉଥିଲେ ତା ପାଟିଟା କ'ଣ ଯେଉଁଟାକି ଆଉଁସି ଦେଉଥିଲେ ହ୍ୱିଚ୍ ୱାଜ୍ ଅଲ୍ ୱେ କିପିଂ ହିମ୍ କ୍ୱାଇଟ୍। ଏସବୁ ଦେଖି କ'ଣ କରୁଥିଲେ ପୁରା ଶାନ୍ତଶିଷ୍ଟ ଭାବେ ସେ ବାଘଟି ଦେଖାଉଥିଲେ। କିନ୍ତୁ ତା ଭିତରେ ଗୋଟେ ଟୁଇଷ୍ଟ ଅଛି ଯେଉଁଟାକି ପଛେ ଜାଣିବା। ହି ଗ୍ରୋଲ୍ଡ ମିନ୍ସ ଗର୍ଜନ କରୁଥିଲେ ଯେଉଁଟାକି ଆନନ୍ଦରେ ପୁରା ଯେମିତି କେବେ ଭେଟି ନଥିଲେ ଯେମିତି ଖୁସିରେ ଯେଉଁଟାକି ସ୍ମାକ୍ଡ ମିନ୍ସ ଥାପଡ଼ା ଦେଉଥିଲେ ହି ଲିକ୍ଡ ଗ୍ରାଣ୍ଡଫାଦର୍ସ ହ୍ୟାଣ୍ଡସ୍। ବାଘ ଚଢ଼େଇ କ'ଣ କରୁଥିଲା ଗ୍ରାଣ୍ଡଫାଦର ହାତଟିକୁ କ'ଣ ଯେଉଁଟାକି ଚାଟି ଦେଉଥିଲା। and only sprang away when a leopard in the next cage of snared at him। ଆଉ କ'ଣ କରୁଥିଲା sprang away ମିନ୍ସ କ'ଣ ଯେଉଁଟାକି ଦୂରକୁ ପଳେଇ ଯାଉଥିଲା କେତେବେଳେ ଯେତେବେଳେ when a leopard ମିନ୍ସ ଚିତା ବାଘ in the next cage snared at him। ତାର ପରବର୍ତ୍ତୀ ଯେଉଁଟାକି କ'ଣ ପର୍ଯ୍ୟାୟରେ ପରବର୍ତ୍ତୀ ଯେଉଁଟା କ'ଣ କେଜ୍ରେ ଗୁମ୍ଫାରେ ଯେଉଁଟାକି କ'ଣ ରଖାହେଇଥିଲା ଆଉ ଗୋଟେ ଯେଉଁଟାକି ଲିଓପାର୍ଡ ରଖାହେଇଥିଲା ଯେତେବେଳେ ସେ ଗର୍ଜନ କରୁଥିଲା ଇଏ ଭାଗ ଚଢ଼େଇ କ'ଣ କରୁଥିଲା ପଛକୁ ଯେଉଁଟା କ'ଣ ଘୁଞ୍ଚି ଯାଉଥିଲା ତାକୁ ଡରି ଯାଉଥିଲା। ଗ୍ରାଣ୍ଡଫାଦର ସଟ୍ ଦେଖିଲେ ଦ ଲିଓପାର୍ଡ ଆୱେ ଦ ଟାଇଗର ରିଟର୍ନ ଟୁ ଲିକ୍ ହିଜ୍ ହ୍ୟାଣ୍ଡସ୍। ଯେତେବେଳେ କ'ଣ ଲିଓପାର୍ଡ ପୁରା ପଛକୁ ପଳାଇ ଯାଉଥିଲା ଆଉ ସେ ଭାଗ ଚଢ଼େଇ କ'ଣ ହେଉଥିଲା ଗ୍ରାଣ୍ଡଫାଦର ଭାଗ ଚଢ଼େଇ କ'ଣ ତା ପାଖକୁ ଆଉଥରେ ପଳାଉଥିଲା ତା ହାତଟିକୁ ଚାଟୁଥିଲା। ବଟ୍ ଏଭ୍ରି ନାଉ ଦେନ୍ ଦ ଲିଓପାର୍ଡ ଉଡ୍ ରଶ୍ ଆଟ୍ ଦ ବାର୍ଡସ୍ ଦ ଟାଇଗର ଉଡ୍ ସ୍ଲିଙ୍କ୍ ବ୍ୟାକ୍ ଟୁ ହିଜ୍ କର୍ଣ୍ଣର। ଏମିତି କ'ଣ ଯେଉଁଟାକି ବାର ଦେଖିବାକୁ ପାଇଲେ ସେଇଟା ଲେଖିଛି। ତାହା କହୁଛି ନମ୍ବର ଅଫ୍ ପିପୁଲ୍ ହ୍ୟାଡ୍ ଗ୍ୟାଦର୍ଡ ଟୁ ୱାଚ୍ ଦ ରିୟୁନିୟନ୍। ଏସବୁ କିଏ ଦେଖୁଛନ୍ତି ନମ୍ବର ଅଫ୍ ପିପୁଲ୍ ଯେଉଁଟା କ'ଣ ହ୍ୟାଡ୍ ଗ୍ୟାଦର୍ଡ ଅଧିକରୁ ଅଧିକ ଲୋକମାନେ ଯେଉଁଟା କ'ଣ ଏକାଠି ମାନେ ଗୋଟେ ଜାଗା ଯେଉଁଟା ଏକାଠି ରହିଛନ୍ତି ଟୁ ୱାଚ୍ ଦେଖୁଛନ୍ତି କାହାକୁ ଦ ରିୟୁନିୟନ୍ ମାନେ ତାଙ୍କ ପୁନର୍ମିଳନକୁ ଦେଖୁଛନ୍ତି କାହାର ଗ୍ରାଣ୍ଡଫାଦର ଆଉ ଭାଗ ଚଢ଼େଇର। when a keeper pushed his way through the crowd and asked the grandfather what he was doing। ଜଣେ ସେ କିପର ଥିଲା ସେ କ'ଣ କରୁଥିଲା pushed his way through the crowd ଯେଉଁ ଜନଗହଳି କରୁଥିଲେ ତାକୁ କ'ଣ ଯେଉଁଟାକି ଦୂରେ ଥିଲେ and asked ପଚାରିଲେ ଗ୍ରାଣ୍ଡଫାଦରକୁ what he was doing means ସେ କ'ଣ କରୁଛ ତୁମେ ଏଠାରେ କ'ଣ କରୁଛ। I am talking to Timothy। ସେ ଗ୍ରାଣ୍ଡଫାଦର କ'ଣ କଲା I am talking ଟିମୋଥି କଥାବାର୍ତ୍ତା କରୁଛି। were not you here when I gave him to you 6 months ago। ଯେତେବେଳେ ମୁଁ ଠିକ୍ 6 ମାସ ତଳେ ଯେତେବେଳେ ଭାଗ ଚଢ଼େଇକି ଛାଡ଼ିଥିଲି ସେତେବେଳେ ତୁମେ ତ ନଥିଲ ଏଇଠି ମୁଁ ତୁମକୁ ତ ଏଇଟା କ'ଣ ଯେଉଁଟା ଭାଗ ଚଢ଼େଇକୁ ଦେଇନି ବୋଲି ତାକୁ ପ୍ରଶ୍ନ ପଚାରୁଥିଲା କିପରଟିକୁ। ଦେଖ ଅଛି I have not been here very long। I have not been here very long said the surprise keeper। Please continue your conversation। I have not been here very long ବହୁ ବର୍ଷ ହେଲା ଯେଉଁଟା କ'ଣ ତାକୁ ଯେହେତୁ ମୁଁ ଦେଖିନି ଆଉ ତୁମେ କ'ଣ କହୁଛ ମୁଁ ଯେଉଁଟା କ'ଣ ଜାଣିପାରୁନି। said the surprise keeper ଯେତେବେଳେ ଶୁଣିଲା ଯେଉଁଟା କ'ଣ ଆଶ୍ଚର୍ଯ୍ୟ ହେଇଥିଲା ସବୁ କାହାଠାରୁ ଶୁଣିଲା ଗ୍ରାଣ୍ଡଫାଦର ଠାରୁ। I have not been here very long ଯେହେତୁ କ'ଣ ଭାଗ ଚଢ଼େଇକୁ ବହୁତ ଦିନ ହେଲା କ'ଣ ଦେଖିନି ତା ମୁଁ ଯେଉଁଟା କ'ଣ କନଭରସେସନ୍ କରୁଛି କଥାବାର୍ତ୍ତା ହେଉଛି ଏସବୁ ଯେତେବେଳେ ଶୁଣିଲା ସରପ୍ରାଇଜ୍ ହେଇଗଲା କିପରଟି। ତାପରେ କହିଲା ପ୍ଲିଜ୍ କଣ୍ଟିନ୍ୟୁ କନଭରସେସନ୍ ତୁମେ କ'ଣ କନଭରସେସନ୍ ଆରମ୍ଭ କର କଣ୍ଟିନ୍ୟୁ କର। ବଟ୍ I have never been able to touch him myself। I have never been able to ମୁଁ ସକ୍ଷମ ହୋଇପାରୁନି ଟୁ ଟଚ୍ କରିବା ପାଇଁ ହିଁ ମାଇସେଲ୍ଫ ମୋ ନିଜକୁ ନିଜ ଯେଉଁଟା କ'ଣ ଛୁଇଁବା ପାଇଁ ଯେଉଁଟାକି ସକ୍ଷମ ହୋଇପାରୁନି। ହି ଇଜ୍ ଅଲୱେଜ୍ ଭେରି ବ୍ୟାଡ୍ ଟେମ୍ପର୍ଡ। ସେ ସବୁବେଳେ କ'ଣ ଯେଉଁଟାକି ବ୍ୟାଡ୍ ଟେମ୍ପର୍ ଯେଉଁଟାକି କ'ଣ ଖରାପ ଯେଉଁଟାକି ଗର୍ଜନ କରୁଥିଲା। କାହା ବିଷୟରେ କହୁଛି ଏଇଟା ଯେ ଯେଉଁ ଲିଓପାର୍ଡଟି ଥିଲା ଲିଓପାର୍ଡଟି ଦେଖି କ'ଣ ଯେଉଁଟାକି ଭାଗ ଯେଉଁଟା ପଛକୁ ପଳାଉଥିଲା ସେ ଜିନିଷ ଗୁଡ଼ିକ କ'ଣ ଯେଉଁଟାକି ପରିପ୍ରକାଶ କରୁଥିଲା କାହା ଆଗରେ କିପରଟି ଆଗରେ ଯେଉଁ କିପର ଆଗରେ। why do not you put him somewhere else। ଏ ଭାଗ ଚଢ଼େଇକୁ ଯେଉଁ ଲିଓପାର୍ଡକୁ ତୁମେ ଆଉ ଗୋଟେ ଜାଗାକୁ ଯେନି ଟ୍ରାନ୍ସଫର୍ କାହିଁ କରିଦେଉନ ସଜେଷ୍ଟେଡ଼ ଗ୍ରାଣ୍ଡଫାଦର ଯେଉଁଟା ଗ୍ରାଣ୍ଡଫାଦର କ'ଣ ସଜେସନ୍ ଦେଲା। that leopard keeps frightening him ଯେଉଁଟାକି ପୁରା ଭୟଙ୍କର ଦେଖାଯାଉଥିଲା। I shall go and see the superintendent about it। ତାପରେ ସେ କ'ଣ କହିଲା I shall go ମୁଁ ଯେଉଁଟାକି ଯିବି କାହାକୁ ଭେଟିବା ପାଇଁ ସୁପରିଟେଣ୍ଡେଣ୍ଟ about him ଯିଏକି ମାନେ ହେଡ଼୍ ଯିଏ ଥିଲା ତା ପାଖକୁ ଯେଉଁଟା କ'ଣ ଭେଟିବାକୁ ଯିବି। ତାପରେ କହିଛି ଗ୍ରାଣ୍ଡଫାଦର went in search to the superintendent of the zoo। ଗ୍ରାଣ୍ଡଫାଦର କ'ଣ କଲେ ଜୁର ସୁପରିଟେଣ୍ଡେଣ୍ଟ ଖୋଜିବାକୁ ଆରମ୍ଭ କଲେ ବଟ୍ ଫାଉଣ୍ଡ ଦ୍ୟାଟ୍ ହି had gone home early। କିନ୍ତୁ ସେଇଦିନ କ'ଣ କରିଛି ସୁପରିଟେଣ୍ଡେଣ୍ଟଟା ଦୁର୍ଭାଗ୍ୟବଶତଃ ଶୀଘ୍ର ଯେଉଁଟା କ'ଣ ଘରକୁ ପଳେଇଛି। and so after wandering about the zoo for a little while he returned to Timothy's cage to say goodbye। ଦିନେ କ'ଣ ହେଇଛି after wandering
କ'ଣ ଲାଷ୍ଟ ବୁଲି ବୁଲି କିଛି ସମୟ ଯେତେବେଳେ କ'ଣ ଖୋଜି ବୁଲିଲେ ଆଉ ପାଇପାରିଲେନି। ପରିଶେଷ ସେ କେଉଁଠି ଆସି ପହଞ୍ଚିଲେ ହି ରିଟର୍ନ ଟୁ ତିମୋଥି ଶିକାଜ ଆଜ୍ଞା ତିମୋଥି ଶିକାଜକୁ ଆସି ପହଞ୍ଚିଲେ କ'ଣ ପାଇଁ ଟୁ ସେ ଗୁଡ୍ ବାଏ ତାକୁ ଗୁଡ୍ ବାଏ ଦେବା ପାଇଁ ଶୁଭ ଦେବା ପାଇଁ। ଇଟ୍ ୱାଜ୍ ଏ ବିଗିନିଂ ଟୁ ଗେଟ୍ ଡାର୍କ। ଏ ସମୟ କ'ଣ ହେଇଥିଲା ପୁରା ସନ୍ଧ୍ୟା ହେବାକୁ ପଳାଇଲା ହେଲା ମାନେ ଯେଉଁଟାକି ସନ୍ଧ୍ୟା ହେବାକୁ ଆସୁଥିଲା ସମୟଟା। ହି ହ୍ୟାଡ୍ ବିନ୍ ଷ୍ଟ୍ରୋକିଂ ଆଣ୍ଡ ସ୍ଲାପିଂ Timothy for about 5 minutes and he found another keeper observing him with some alarm. He had been stalking ତାକୁ କ'ଣ କରୁଥିଲା ତାକୁ ବାଡ଼ଉଥିଲା ଆଣ୍ଡ ସ୍ଲାପିଂ ମାନେ ଆଉଁସି ଦେଉଥିଲା ତିମୋଥୀକୁ କାରଣ ଗୁଡ୍ ବାଏ ଜଣେକି ପଳେଇବେ ନା ସେଥିପାଇଁ ସେ କରୁଥିଲେ ଫର୍ ଆବାଉଟ୍ 5 minutes 5 ମିନିଟ୍ ଏମିତି ଯେଉଁଟା କ'ଣ କଣ୍ଟିନ୍ୟୁ ଚାଲିଲା ତାଙ୍କର। when he founded another keeper observing ଯେତେବେଳେ ସେ କରୁଥିଲେ ଆଉ ଗୋଟେ କିପର ଥିଲା ପ୍ରଥମେ ଯେ କିପର ଥିଲା ସିଏ ନାହିଁ ସେକେଣ୍ଡ କିପର ଯେଉଁ ସବୁ ଯାକ କ'ଣ କରୁଥିଲେ ତାକୁ ଅବଜର୍ଭିଂ କରୁଥିଲେ ହେଲା ଯାହାକି ନିରୀକ୍ଷଣ କରୁଥିଲେ with some alarm। ଯେହେତୁ ସନ୍ଧ୍ୟା ହେବା ସମୟ ଆସିଲାନି ସେ ତାକୁ କ'ଣ ଯେଉଁଟାକି ଆଲାର୍ମ ଦେଲା ହେଲା। Grandfather recognized him as the keeper who had been there when Timothy had first came to the jail. Grandfather recognized means କ'ଣ grandfather କ'ଣ କର ଯେତେବେଳେ ଦେଖିଲେ ଆଲାର୍ମ ଦେବାର ଆଉ ଗୋଟେ another keeper ଟି grandfather recognized ମନେ ପଡ଼ିଗଲା ହିମ୍ ତାଙ୍କର ମନେ ପଡ଼ିଗଲା as the keeper who had been there was Timothy had first come to jail। ଯେତେବେଳେ ତିମୋଥୀକୁ ପ୍ରଥମେ ଛାଡ଼ିବାକୁ ଆସିଥିଲା ଯେଉଁଟିକୁ ସେ କିପରଟି ଯେଉଁଟା କ'ଣ ଆଲାର୍ମ ସେଟା ଦେଉଥିଲା ଯେଉଁଟାକି ରେକଗ୍ନାଇଜ୍ ମନେ ପଡ଼ିଗଲା। ୟୁ ରିମେମ୍ବର ମି ତାକୁ ପଚାରିଲେ ୟୁ ରିମେମ୍ବର ମି ତାକୁ ମନେ ପଡ଼ୁଛି ସେଠି ଗ୍ରାଣ୍ଡଫାଦର ନାଓ ହ୍ୱାଇ ଡୁ ନଟ୍ ୟୁ ଟ୍ରାନ୍ସଫର୍ ଟିମୋଥୀ ଟୁ ଆନାଦର କେସ୍ ଆଉ ଫ୍ରମ୍ ଦ ଷ୍ଟୁପିଡ୍ ଲିଓପାର୍ଡ ଠାରୁ ସେ କହିଲେ ନାଓ ହ୍ୱାଇ ଡୁ ନଟ୍ ୟୁ ଟ୍ରାନ୍ସଫର୍ ତମେ ବର୍ତ୍ତମାନ ଠାରୁ କ'ଣ ବର୍ତ୍ତମାନ କାହିଁକି ତାକୁ ଟ୍ରାନ୍ସଫର୍ କରିଦେଉନ ତିମୋଥୀକୁ ଆଉ ଗୋଟେ କେଜ୍କୁ ଆଉ ଫ୍ରମ୍ ଦି ଷ୍ଟୁପିଡ୍ ଲିଓପାର୍ଡ ଠାରୁ ଷ୍ଟୁପିଡ୍ ଲିଓପାର୍ଡ ଠାରୁ ଯେମିତି ଆଉ ଗୋଟେ କେଜ୍କୁ ଯେଉଁଟା କ'ଣ ଟ୍ରାନ୍ସଫର୍ କାହିଁକି କରିଦେଉନି ବୋଲି ସେ ଗ୍ରାଣ୍ଡଫାଦର ତାଙ୍କୁ ରିକ୍ୱେଷ୍ଟ କରିଥିଲା। ବଟ୍ ସାର୍ ଷ୍ଟାମର୍ଡ ଦ କିପର ଷ୍ଟାମର୍ଡ ମିନ୍ସ ଖନେଇ ଖନେଇ ଯେଉଁଟାକି କିପରଟି କହୁଥିଲା ମାନେ ପାଟି ଲାଗୁଥିଲା। ଇଟ୍ ଇଜ୍ ନଟ୍ ୟୋର୍ ଟାଇଗର ମୁଁ ଯେଉଁଟା କହିଲି ଟିକେ ପୂର୍ବ କ'ଣ ଟିକେ ଟୁଇଷ୍ଟ ଅଛି ଜାଣେ ତାକୁ କ'ଣ କହିଲା ଇଟ୍ ଇଜ୍ ନଟ୍ ୟୋର୍ ଟାଇଗର ଏଇଟା ତମର ଭାଗ ନୁହେଁ ଏ ଭାଗଟା ତମର ନୁହେଁ ହେଲା। ଆଇ ନୋ ମୁଁ ଜାଣେ ସେଇଠି ଗ୍ରାଣ୍ଡଫାଦର ଟେଷ୍ଟଲି ଗ୍ରାଣ୍ଡଫାଦର ଜାଣିଦେଲା ହେଲା ଆଇ ନୋ ମୁଁ ଜାଣୁଛି ମୁଁ ଜାଣେ ଏସବୁ ସେଇଠି ଗ୍ରାଣ୍ଡଫାଦର ଟେଷ୍ଟଲି ଯେତେବେଳେ ମୁଁ କ'ଣ ସେ ମୋତେ ଛୁଇଁଲା ମୁଁ ସେଠି ଜାଣିଦେଲିନି ଯେ ମୋ ଭାଗ ନାହିଁ। ଆଇ ରିୟଲାଇଜ୍ ହି ଇଜ୍ ନୋ ଲଙ୍ଗର ମାଇଣ୍ଡ ମୁଁ ଯେଉଁଟାକି ଅନୁତାପ ମଧ୍ୟ କରିଦେଲିନି ହି ଇଜ୍ ନୋ ଲଙ୍ଗର ମାଇଣ୍ଡ ବଟ୍ ୟୁ ମାଇଟ୍ ଆଟ୍ ଲିଷ୍ଟ ଟେକ୍ ଏ ସଜେସନ୍ ଅର୍ ଟୁ ଫର୍ ମି ମୁଁ ଜାଣିପାରୁଛି ଯେ ମୋର ଭାଗ ନୁହେଁ କିନ୍ତୁ ମୁଁ ତତେ ଯେଉଁଟାକି ଦୁଇ ପ୍ରକାର ଯେଉଁଟାକି ସଜେସନ୍ ଦେଉଛି ଅପ୍ ଟୁ ଫ୍ରମ୍ ମି। ଆଇ ରିମେମ୍ବର ୟୋର୍ ଟାଇଗର ୱାର୍ ଭେରି ୱେଲ୍ ଆଇ ରିମେମ୍ବର ମିନ୍ସ ମୋ ଯେଉଁଟାକି ମନେ ପଡ଼ୁଛି ୟୋର୍ ଟାଇଗର ଯେଉଁଟା କ'ଣ ବହୁତ ଶାନ୍ତଶିଷ୍ଟ ଥିଲା ସେଇଠି ଦ କିପର ହି ଡାଏଡ୍ 2 months ago। ତମ ଯେଉଁ ଭାଗଟା ଦେଇଥିଲ ସେ ଭାଗଟା ଯେଉଁଟା କ'ଣ ପୁରା ଭଲ ଭାଗଟି ଥିଲା ଯେଉଁଟା କ'ଣ 2 ମାସ ପୂର୍ବରୁ ଯେଉଁଟା କ'ଣ ମରିଯାଇଛି ସେ ଭାଗଟା କ'ଣ ଯେଉଁଟାକି 2 ମାସ ପୂର୍ବରୁ ମରିଯାଇଛି କିନ୍ତୁ ଯେତେବେଳେ କ'ଣ ଯେତେବେଳେ ଭାଗ ଚଟିକୁ କ'ଣ ଗ୍ରାଣ୍ଡଫାଦର ଚାଟୁଥିଲା ସେତେବେଳେ ଗ୍ରାଣ୍ଡଫାଦର ଜାଣି ଦେଇଥିଲେ ହେଲା ଏଇ ମୋର ଭାଗ ନୁହେଁ ବୋଲି। 2 ମାସ ଆଗରୁ ଯେଉଁଟା କ'ଣ ଭାଗ ଚଟା ମରିଯାଇଥିଲା କେଉଁଥିରେ ମରିଯାଇଥିଲା ଡାଏଡ୍ ଏକ୍ସକ୍ଲେମ୍ଡ ଗ୍ରାଣ୍ଡଫାଦର କ'ଣ ଥିଲା ଏଇ ମୋ ଭାଗ ନୁହେଁ ସତ କିନ୍ତୁ ମୋ ଭାଗ ଅଛି ବୋଲି ସେ ଭାବୁଥିଲେ ହେଲା କିନ୍ତୁ ମରିଯାଇଛି ବୋଲି ଭାବିନଥିଲେ। ଡାଏଡ୍ ଏକ୍ସକ୍ଲେମ୍ଡ ଗ୍ରାଣ୍ଡଫାଦର ଯେତେବେଳେ ଶୁଣିଲେ ଗ୍ରାଣ୍ଡଫାଦର ପୁରା କ'ଣ ଆଶ୍ଚର୍ଯ୍ୟ ହେଇଗଲେ। ୟେସ୍ ସାର୍ କେଉଁ ରୋଗରେ ମରିଥିଲା ଭାଗ ଚଟି ନିମୋନିଆ କେଉଁ ରୋଗ ନିମୋନିଆ ଦ ଟାଇଗର ୱାଜ୍ ଟ୍ରାପ୍ଡ ଇନ୍ ଦ ହିଲ୍ସ ଓନ୍ଲି ଲାଷ୍ଟ ମନ୍ଥ। ଏ ଯେଉଁ ଲିଓପାର୍ଡଟା ଦେଖୁଛ ମାସେ ହେଲାଣି ଯେଉଁଟା କ'ଣ ଆକୁ ମାସେ ପୂର୍ବ ଯେଉଁଟା କ'ଣ ଯେଉଁଟାକି ଟ୍ରାପ୍ ଗୁଡ଼ିକ ଧରା ହେଇକି ଆଣି ରଖାହେଇଛି ହେଲା। ହି ୱାଜ୍ ଭେରି ଡେଞ୍ଜରିୟସ୍ ବହୁତ ମାନେ ଭୟଙ୍କର ଭାଗ ଇଏ। ଗ୍ରାଣ୍ଡଫାଦର କୁଡ୍ ଥିଙ୍କ ଅଫ୍ ନଥିଙ୍ଗ ଟୁ ସେ ମାନେ ଆଉ କ'ଣ କହିବି ତାକୁ ଯେଉଁଟାକି ଭାବି ପାରିନଥିଲା କହିବା ପାଇଁ। ଦ ଟାଇଗର ୱାଜ୍ ଷ୍ଟିକିଂ ଲିକିଂ ହି ଜାନ୍ କିନ୍ତୁ ଭାଗଟି ମୋତେ ଯେଉଁଟା କ'ଣ ଷ୍ଟିକ୍ ଲିକିଂ ଚାଟୁଥିଲା ମୋର ଭାଉ ଗୁଡ଼ିକୁ ୱିଥ୍ ଇନକ୍ରିଜିଂ ରିଲାକ୍ସେସ୍ ମାନେ ଯେମିତି ଯେଉଁଟା କ'ଣ ଆନନ୍ଦ ରିଲାକ୍ସେସ୍ ମିନ୍ସ ପୁରା ଯେଉଁଟା କ'ଣ ଭଲ ଲାଗୁଥିଲା। ଗ୍ରାଣ୍ଡଫାଦର ଟୁକ୍ ହ୍ୱାଟ୍ ସେମ୍ଡ ଟୁ ହିମ୍ ଆନ୍ ଏଜ୍ ଟୁ ୱିଥଡ୍ର ହିଜ୍ ହ୍ୟାଣ୍ଡସ୍ ଫ୍ରମ୍ ଦ କେଜ୍ ଆଉ କ'ଣ କଲେ ଗ୍ରାଣ୍ଡଫାଦର ଟୁକ୍ ବାହାର କଲେ ଗ୍ରାଣ୍ଡଫାଦର ନେଲେ ହ୍ୱାଟ୍ ସେମ୍ଡ ଟୁ ହିମ୍ ମାନେ ଯେତେବେଳେ ଦେଖିଗଲେ ମାନେ ଦେଖିବାକୁ ଗଲେ ପୁରା ଭଲ ଲାଗୁଥିଲା ଭାଗ ଦେଖିବା ମୋତେ ଏଜ୍ ଟୁ ୱିଥଡ୍ର ହିଜ୍ ହ୍ୟାଣ୍ଡସ୍ ଫ୍ରମ୍ ଦିସ୍ କେଜ୍ ତା ହାତଟି କ'ଣ ସେ ସମୟରେ କଥା ଚାଲିଛି ହେଲା କିନ୍ତୁ ଗ୍ରାଣ୍ଡଫାଦର ହାତଟି କ'ଣ କରିଥିଲା ପଛଆଡ଼େ ଥିଲା ହେଲା ତା ହାତଟିକୁ ସେ ଭାଗଟି ମୋତେ ଚାଟୁଥିଲା ସେମାନେ ହେଲା ଯେତେବେଳେ କାକା ଯେଉଁ କିପର ଆଉ ଗ୍ରାଣ୍ଡଫାଦର ଯେତେବେଳେ କଥୋପକଥନ ହେଉଥିଲେ ତାଙ୍କ ହାତଟି କେଉଁଠି ଅଛି ଗୋଟେ ଯେଉଁଟାକି କେଜ୍ ଭିତରେ ଅଛି ହେଲା ସେ ହାତଟିକୁ କ'ଣ କରୁଛି ଗୋଟେ ଭାଗ ଚୋରି ଚାଟୁଛି ସେ କହୁଛନ୍ତି ହେଲା with his face near the tigers he mumbles
ଯେତେବେଳେ କ'ଣ ଲିଓପାର୍ଡ଼ ପାଖ ଆସିଲା ତ ଟାଇଗର କ'ଣ ଯେଉଁଟାକି ମମ୍ବଲ ଗର୍ଜନ କଲା ଆଉ ପଛକୁ ପଡ଼ିଲା। ଯେତେବେଳେ ପଛକୁ ପଡ଼ିଲା ଗ୍ରାଣ୍ଡଫାଦର କ'ଣ କଲା ହାତଟିକୁ ବାହାର କାଢ଼ିଦେଲା ହେଲା। ତା ପରିଶେଷ କ'ଣ କଲେ ଗୁଡ୍ ନାଇଟ୍ ତିମୋଥି ଗୁଡ୍ ନାଇଟ୍ ଜଣାଇଲା ତିମୋଥିକୁ ଆଣ୍ଡ ଗିଭିଂ ଦ କିପର ଏ ସ୍କର୍ନଫୁଲ୍ ଲୁକ୍ ୱାଲ୍କଡ୍ ବ୍ରିକ୍ସଲି ଆଉଟ୍ ଅଫ୍ ଦ ଜୁ। ଆଉ କ'ଣ କରିଲା ସ୍କର୍ନଫୁଲ୍ ଲୁକ୍ ମାନେ ଯେଉଁଟା କ'ଣ ଯେଉଁଟାକି ତୁମେ କହିପାରିବ ଗୋଟେ ବିରକ୍ତି ଭାବ ଚାହାଣି ଯେଉଁଟାକି ଧରିକି ଯେଉଁଟାକି ଗ୍ରାଣ୍ଡଫାଦର ଯେଉଁଟା କ'ଣ ଶୀଘ୍ର ଜୁରୁ ଚାଲିଗଲେ। ଆଉ ଗୋଟେ ଭାଗ ଚୋରି କ'ଣ ଯେହେତୁ ମରିଗଲେ ଯେହେତୁ ତାଙ୍କ ପୁରୁଣା ସାଥୀ ମୋ ସାଥୀ ଯେତେବେଳେ ତୁମକୁ ଛାଡ଼ି ପଡ଼ିବ ତୁମକୁ ଯେମିତି ପାଖରେ ଫିଲିଂ ହେବ ସେଇ ଟାଇପ୍ର ଫିଲିଂ କାହାକୁ ହେଇଥିଲା ଗ୍ରାଣ୍ଡଫାଦରକୁ ହେଇଥିଲା ହେଲା। ବହୁତ ସୁନ୍ଦର ଯେଉଁଟାକି ଷ୍ଟୋରି ଲେଖିଥିଲେ କି ଆମର ରକ୍ସଟିନ୍ ବଣ୍ଡ। ଯଦି କିଛି ସ୍ପେଲିଂ ଡାଉଟ୍ରେ ଦେନ୍ ମୋତେ କମେଣ୍ଟ ସେକ୍ସନ୍ ପଚାରିଲେ ମୁଁ ତା'ର ମିନିଂ କହିଦେବି ହେଲା। ଇଫ୍ ଏଣ୍ଡ ଡାଉଟ୍ ଦେନ୍ ଆସ୍କ ମି ଇନ୍ କମେଣ୍ଟ ସେକ୍ସନ୍। ଦେନ୍ ଜଏନ୍ କର ଟେଲିଗ୍ରାମ ଚ୍ୟାନେଲରେ ତାଙ୍କ ସବୁ କ'ଣ ଯେଉଁଟାକି PDF ମଧ୍ୟ ଛଡ଼ା ଅଛି। ଥ୍ୟାଙ୍କ ୟୁ ଫର୍ ୱାଚିଂ।